Good evening, everyone. Good evening, ma'am. Good evening, ma'am. Good evening, ma'am. Good evening, ma'am. Very good evening ସମସ୍ତଙ୍କୁ। କେମିତି ଅଛ ପିଲାମାନେ? ବହୁତ ଭଲ ମ୍ୟାମ୍। ଆପଣ କେମିତି ଅଛନ୍ତି? ମୁଁ ବି ଭଲ ଅଛି। ବଢିଆ, ଠିକ ଅଛି। ଯାଉ ସମସ୍ତେ ଭଲରେ ଅଛ। ବହୁତ ଦିନ। କଣ କହିଲ? ଶୁଭା ଯାଉନି ଭଏସ କଟ। ମୁଁ କହିଲି ମ୍ୟାମ୍ ଆପଣଙ୍କ ଏକ୍ଜାମ କେମିତି ହେଲା ଓଟିଇଟି ଏକ୍ଜାମ? ଏକ୍ଜାମ ଭଲ ହେଇଛି। ଦେଖାଯାଉ କଣ ହଉଛି ଆଗକୁ, ରେଜଲ୍ଟ ଉପରେ ଡିପେଣ୍ଡ। ଠିକ ଠାକ ତ ହେଇଛି। ଓକେ, ସୋ ଆମେ ଷ୍ଟାର୍ଟ କରିବା। ପାଖାପାଖି ଆମର 15 ଦିନ ଖଣ୍ଡେ ପୁରା ଗେପ୍ ହେଇଗଲା। ତ ୟୁନିଟ୍ ତୁମର ୟୁନିଟ୍ 4 ଚାଲିଥିଲା ସୋସିଆଲ ସାଇନ୍ସ ର। ନାଇଁ ସରି, ୟୁନିଟ୍ 3 ନା? Welcome back after a long time, ma'am. Okay, thank you, thank you. Oh. ଏତେ ଦିନ ଗେପ୍ ରେ ମୁଁ ସବୁ ଭୁଲି ଯାଇଛି। ମୋ ମାଇଣ୍ଡ ପୁରା ବ୍ଲାଙ୍କ। ମାନେ ଟୋଟାଲ ମତେ ଲାଗୁଛି ମୁଁ ଗୋଟେ ପୁନର୍ଜନ୍ମ ପାଇକି ଆସିଲା ଭଳିଆ। ଆହୁରି ଅଛି ଏକ୍ଜାମ, ୟୁଜିସି ନେଟ୍ ଏକ୍ଜାମ ଅଛି ପୁଣି 3 ରେ ହେଲା। ହସ ଲାଗୁଛି କହିବାକୁ, ମାନେ ଆଉ ଏକ୍ଜାମ ପିଛା ଛାଡୁନି। କଣ କରିବା? ମୁଁ ଏକ୍ଜାମ ର ପିଛା ଛାଡୁନି କହିବାକୁ ଗଲେ, ଖାଲି ଦେଇ ଚାଲିଛି। ହଉ ଆଉ। କେତେ ଦୂର ପଢା ହେଇଥିଲା? ଇଣ୍ଡକ୍ଟିଭ ମ୍ୟାମ୍ ସମସ୍ତଙ୍କୁ ଆପଣ ଦେଖାଗଲା? ନେଟ୍ ପାଇଁ ଦେବେ ନା ଜେଆରଏଫ ପାଇଁ? ସବୁ 3ଟା ଯାକ ଅପସନ ମୁଁ କ୍ଲିକ୍ କରିଛି। ଦେଖିବା। ମୁଁ ତ ଟୋଟାଲି ପଢାପଢି କରିନି ଏଥିପାଇଁ ହେଲା। ଓଟିଟି ପାଇଁ ପଢିଥିଲି, ପାଖାପାଖି 12 ଦିନ ଖଣ୍ଡେ ପଢିଛି ମୁଁ ପୁରା। ମାନେ ଡେଡିକେସନାଲି 12 ଦିନ ପଢିଛି। ଆଉ ସିଡିପି ତ ଜମା ପଢିନି, ଯେହେତୁ ସିଡିପି ମୋର କୋର୍ ସବଜେକ୍ଟ, ତ ସେଇଟା ମୁଁ ପଢିନି ଟୋଟାଲ। କଣ ହେଇଗଲା? ମ୍ୟୁଟ ରଖ ଦେଖିକି। ରାଗନି, ସମସ୍ତେ କୁଲ ରୁହ। ଓକେ, ସୋ ସିଡିପି ମୋର ବହୁତ ଭଲ ମାର୍କ ଯେହେତୁ ଏଥିରେ ଆସେ, ମାନେ ଖାଲି ଗୋଟେ ହିଁ ସବଜେକ୍ଟ କନଫିଡେନ୍ସ ହେଲା, ତା ଛଡା ଆଉ କିଛି ନାହିଁ। ତ ଏଥିଲାଗି 12 ଦିନ କେବଳ ମୁଁ ଜିଓଗ୍ରାଫି ପଢିଛି ଆଉ ଓଡିଆ ଗ୍ରାମାର, ଏଇ 2ଟା ପଢିଛି। ଆଉ ତ ସମୟ ହେଲାନି ପଢିବା ପାଇଁ। ତ ଏକ୍ଜାମ ଓଭରଅଲ ଠିକ ଠାକ ହେଇଛି। ଦେଖିବା, କ୍ୱେଶ୍ଚନ ବିଜି ଆସିଥିଲା। ଆଉ ରହିଲା ତୁମର କଣ ୟୁଜିସି ନେଟ୍, ତ ଭୁଲି ଯାଅ ହେଲା। ଏଟା ଖାଲି ଦେବା କଥା, ଯେହେତୁ କିଛି ପ୍ରିପାରେସନ, ଜିରୋ ପ୍ରିପାରେସନ ଟୋଟାଲି। ମୁଁ ଏପର୍ଯ୍ୟନ୍ତ କିଛି ବି ଷ୍ଟାର୍ଟ କରେନି ହେଲା। ଟାଇମ ହିଁ କାଇଁ ବ୍ୟାକ୍ ଟୁ ବ୍ୟାକ୍। ମ୍ୟାମ୍ ମୋର ବି 2 ତାରିଖ ୟୁଜିସି ନେଟ୍ ଏକ୍ଜାମ ଅଛି, କିନ୍ତୁ ମୁଁ ବି କିଛି ପ୍ରିପାରେସନ କରିପାରୁନି। ହଁ, ସେଇଆ ହିଁ ବା। କଣ କରିବା, ପୁରା କାନ୍ଦ ଲାଗୁଛି, ଦୁଃଖ ଲାଗୁଛି। 1200 ଟଙ୍କା ଦେଇକି ଫିଲଅପ ମୋର କଲା ବି ବେଳକୁ ମ୍ୟାମ୍ 6 ତାରିଖ ଅଛି। ଯାହା ହଉ ଟିକେ ଟାଇମ ମିଳିଲା ତୁମକୁ। ହଉ, ଆଜ୍ଞା ମ୍ୟାମ୍। ପଢି ପକା। ମୋର ସିନା ସିଚୁଏସନ ଅଲଗା। ମତେ ଦିନକୁ 4ଟା 5ଟା, ମାନେ ରେସ୍ପନ୍ସିବିଲିଟି ଅଛି ନା ତୁମ ମାନଙ୍କର ସମସ୍ତଙ୍କର ହେଲା। ଖାଲି ତୁମର ଗ୍ରୁପରେ ନାହିଁ, ସମସ୍ତ ଗ୍ରୁପରେ। ତ 6 ଦିନ ମୁଁ ଅଲରେଡି କ୍ଲାସ ବନ୍ଦ କରେଇଥିଲି। ତ କେମିତି ମୁଁ ପୁଣି ଆଉଥରେ, ତ ଅଧାରୁ ତମକୁ ଛାଡି ହବନି ନା। କଣ କରିବା, ଆମର ଜନ୍ମ ସେଟା କଣ ରେ କି ରିଲେସନ? ଜନ୍ମଗତ ରିଲେସନ ନା ସେଟା କଣ କହନ୍ତି? ଅତ୍ୟନ୍ତ ନିବିଡ ସମ୍ପର୍କ ହେଲା। ତ ସେଥିଲାଗି ଆମେ ଆଉ ଛାଡି ପାରିବୁନି ତୁମକୁ। ତୁମେ ଛାଡିଦବ, ମତେ ଚଳିବ। ମୁଁ ଛାଡି ପାରୁନି ଆଉ। ହଉ, ସେଇ ଅନୁସାରେ ଆମେ ଇଣ୍ଡକ୍ଟିଭ ଡିଡକ୍ଟିଭ ଟା ବୋଧେ ସାରିଥିଲେ, ମତେ ଯାହା ଲାଗୁଛି। ନା କଣ କହୁଛ? ଆଗକୁ ଆଉ ପଢିଥିଲେ? ଇଣ୍ଡକ୍ଟିଭ ଏଇଟା, ଡିଡକ୍ଟିଭ ବି ପଢିଥିଲେ ବୋଧେ, ମତେ ଲାଗୁଛି ଯାହା। ତ ମାନେ ଟିକେ କହିଲେ ଭଲ ହୁଅନ୍ତା, ଭୁଲି ଯାଇଛି। ସବୁ ପ୍ରୋଜେକ୍ଟ, ସରି ସବୁ ମେଥଡ ଟା ମୁଁ ସାରି ଦେଇଛି କି? ମ୍ୟାମ୍ କଣ ଡକ୍ଟର ହେଇଛି? ୱେଷ୍ଟ ମେଥଡ ପରେ ବ୍ଲୁମ୍ସ ଟାକ୍ସୋନମି ଟା ଚାଲିଛି। ମ୍ୟାମ୍ ଲର୍ନିଂ ଆଉଟକମ୍ସ ଟା ସରିଥିଲା, ଇନକ୍ଲୁଡିଂ ଭେଷ୍ଟିବୁଲ ଏଇଟା ଆଟିଟ୍ୟୁଡ୍ସ ହଉଛି ଟା ତୁମର ଚାଲିଥିଲା। ଡକ୍ଟର ୱେଷ୍ଟ ମେଥଡ ତୁମର ଇଂଲିଶ ରେ ଅଛି। ଏଇଟା ସୋସିଆଲ ସରି, ସାଇନ୍ସ ନାଇଁ କ୍ଲାସ ର। ମ୍ୟାମ୍ ଏଟା ଲର୍ନିଂ ଆଉଟକମ୍ସ ଟା ସରିଥିଲା। ଡକ୍ଟର ଟାକ୍ସୋନମି ୱେଷ୍ଟ ର ମେଥଡ କଥା କିଏ କହିଲ?
ଡକ୍ଟର ବ୍ଲୁମ୍ସ ୱିଲେଟ ଟାକ୍ସୋନମି। କଥାଟା କିଏ କହିଲା? ହୁଁ ବ୍ଲୁମ ଟାକ୍ସୋନମିର ବ୍ଲୁମ ଟାକ୍ସୋନମି ଏଥିରେ କୋଉଠି ଅଛି? ବ୍ଲୋମ୍ସ ଟାକ୍ସୋନମି ସରିଯାଇଛି। ମ୍ୟାମ୍ ଏଇଟା ପଢା ହଁ, ହବ ଲର୍ନିଂ ଆଉଟକମ୍ସ ଟା। ଡିଜାରେବୁଲ ଆଟିଟ୍ୟୁଡ ଯୋଉ ହଁ, ଲର୍ନିଂ ଆଉଟକମ୍ ସରିଛି, ଏଇଟା ଇନକ୍ଲୁଡିଂ ଡିଜେରେବୁଲ କୋଉଥିର? ୟୁନିଟ୍ 3 ର ଆଟିଟ୍ୟୁଡସ୍। ନା? ୟୁନିଟ୍ 3 ର ତ? ଏଇଟା ୟୁନିଟ୍ 3 ର। ଆଜି ସୋସିଆଲ ସାଇନ୍ସ ର କ୍ଲାସ ଅଛି, ସମସ୍ତେ କନଫର୍ମ ହେଲ? କଣ କହୁଛି ମୁଁ? ୟୁନିଟ୍ 2 ମ୍ୟାମ୍। ମ୍ୟାମ୍ ୟୁନିଟ୍ 2 ମ୍ୟାଡମ୍। ଆଜ୍ଞା ଆଚ୍ଛା ୟୁନିଟ୍ ହଁ 2 ରେ ଆଜ୍ଞା ମ୍ୟାମ୍ ଯୋଉ ବ୍ଲୁମ୍ସ ଟାକ୍ସୋନମି ଟା ବୁଝେଇଥିଲେ ସେଇଟା। ଯୋଉ ତା ତିନିଟା ପର କ୍ଲାସ ଟା ଡୋମେନ ଅଛି। ଏତେ ପଛରେ ଅଛି ଆମେ ମାନେ ସିରିୟସଲି। ଆଚ୍ଛା ଏଇଟା ନା ଏଇ ନା ମ୍ୟାମ୍ ଏତେ ପଳେଇଲା ପଛରେ ପଳେଇଲା। ହଁ ପଳେଇଲା ନାଇଁ ପଳେଇନି ଅଛି ବ୍ଲୁମ ଟାକ୍ସୋନମି ହଉଛି ପଳେଇଲା ମ୍ୟାମ୍ ଏଇଟା ସରିଛି ମ୍ୟାଡମ୍। ହଁ ଏଇଟା ସରିଛି। ହଁ ଏଇଟା ସରିଛି ପୁରା ଲିମିଟେସନ ସରିଛି। ଲର୍ନିଂ ଆଉଟକମ୍ ଟାର କେତେ ହେଇଥିଲା? ମ୍ୟାମ୍ ଏଇଠୁ ପଢା ହବ ଏଇଠୁ ଷ୍ଟାର୍ଟ ମ୍ୟାଡମ୍ ହବ ପଢା ହବ ମ୍ୟାଡମ୍। ଏଇଠୁ ଡିଜାରେବୁଲ ପଢା ଆଟିଟ୍ୟୁଡ। ହବ। ହଉ ଠିକ ଅଛି। କଣ ହେଇଛି ନା ମତେ ଲାଗିଲା ବୋଧେ ୟୁନିଟ୍ 3 ଚାଲିଛି, ସେଥିପାଇଁ ମୁଁ ସେଇଠିକି ପଳେଇଥିଲି। ମୁଁ ଟିକେ ବେଶୀ ମାନେ ଫରୱାର୍ଡ ହେଇକି ପଳେଇଛି। ହଉ ତାପରେ ଆସିଲା ଲର୍ନିଂ ଆଉଟକମ୍। ଦେଖ ଲର୍ନିଂ ଆଉଟକମ୍ ବ୍ଲୁମ ଟାକ୍ସୋନମି ପରେ ଯୋଉ ସେଇଟା ପାର୍ଟ ଟା ବୁଝିପାରିଲ? ବ୍ଲୁମ ଟାକ୍ସୋନମି ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା କି ତୁମର ମାର୍କ ଉପରେ ଡିପେଣ୍ଡ। ଫାର୍ଷ୍ଟ ଯଦି ପଏଣ୍ଟ ଟା ବୁଝା ହେଇଯାଇଥିଲା। ହଁ କଣଟା? ମ୍ୟାମ୍ ଏଇଟା ଫାର୍ଷ୍ଟ ପଏଣ୍ଟ ଟା ସରିଥିଲା ବୁଝା ମ୍ୟାଡମ୍। ହେଇଯାଇଥିଲା। ସେକେଣ୍ଡ ପଏଣ୍ଟ ଟୁ ଏଇ ବୁଝା। ହଁ ସରିଥିଲା ଯେ ଆଜ୍ଞା ଓକେ ସେକେଣ୍ଡ ପଏଣ୍ଟ ବୁଝେଇବି ଯେ ମୁଁ ବ୍ଲୁମ ଟାକ୍ସୋନମି ଟା କଥା କହୁଛି, ଯୋଉଟା କି ତୁମର ଯଦି 5 ମାର୍କିଆ ପଡିଲା କେବଳ ତୁମେ 3ଟା ଡୋମେନ ର କଣ କଣ ଅଛି ପଏଣ୍ଟ ଲେଖିଦବ ଆଉ କଗ୍ନିଟିଭ ଡୋମେନ ଟାକୁ ଏକ୍ସପ୍ଲେନ କରିଦବ। ତୁମେ ଯଦି 15 ମାର୍କିଆ ପଡିଲା ତାହେଲେ ଆଫେକ୍ଟିଭ ଡୋମେନ ଆଉ ସାଇକୋମୋଟର ଡୋମେନ ଟାକୁ ବି ଲେଖିଦବ। ଗୋଟେ ଯେମିତି କି ତୁମେ ଏଇଠି ଯେମିତି ଲେଖା ହେଇଛି ଦେଖିଦିଅ ଥରେ। ହଁ ଏଇଟା ଭୁଲ ଭାଲ ହେଇଯାଏ। କୁଆଡେ ଗଲା ଏଇଟା? କଗ୍ନିଟିଭ ଡୋମେନ ଦେଖ ଲେଖା ହେଇଛି ନା? ନଲେଜ କୁ ତୁମେ ଲେଖିଛ ଏମିତିକା, ଅଣ୍ଡରଷ୍ଟାଣ୍ଡିଙ୍ଗ କୁ ଲେଖା ହେଇଛି, ତ ସେଇଭଳିଆ ତମର ଆଫେକ୍ଟିଭ ଡୋମେନ କୁ ଲେଖା ହେଇଛି, କିନ୍ତୁ ସାଇକୋମୋଟର ଟା ଲେଖିନି, ତ ସେଇଟା ବି ଲେଖିଦବ ବୋଲି କହୁଛି। ଗୋଟେ ସେଣ୍ଟେନ୍ସ ରେ 2ଟା ସେଣ୍ଟେନ୍ସ ତମେ ଏକ୍ସପ୍ଲେନ କରିଦବ ଯଦି 15 ମାର୍କିଆ ପଡିଲା। 3ଟା ଯାକର ପଏଣ୍ଟ ସହିତ ଏକ୍ସପ୍ଲେନେସନ ଲେଖିବ। ଯଦି 5 ମାର୍କିଆ ପଡିଲା ଆଫେକ୍ଟିଭ ନ ଲେଖିକିନା ବି ତମେ ଖାଲି ଏଇଟା ଲେଖିଲେ ଡୋମେନ ଏଇ କଗ୍ନିଟିଭ ଡୋମେନ ଟାକୁ ଏକ୍ସପ୍ଲେନ କଲେ ବି ଚଳିବ। କିନ୍ତୁ ଏଇଆ ଲେଖିବ, ଏଇଟା ମ୍ୟାଣ୍ଡେଟୋରୀ, ଏଇ ଟେବୁଲ ଟା ମ୍ୟାଣ୍ଡେଟୋରୀ, ପଏଣ୍ଟ ସବୁ ମ୍ୟାଣ୍ଡେଟୋରୀ। ତାକୁ ତମେ କଗ୍ନିଟିଭ ଡୋମେନ ଟାକୁ ଏକ୍ସପ୍ଲେନ କରିଦବ 5 ମାର୍କିଆରେ। ତାପରେ ବାକି ଏଗୁଡାକ କଲେ ଚଳିବ, ନ କଲେ ଚଳିବ। ହେଲା, ଯେହେତୁ 2 ପେଜ ଦରକାର, 2.5 ପେଜ ଦରକାର। କିନ୍ତୁ 15 ମାର୍କିଆ ପଡିଛି ମାନେ 4 ପେଜ ଲେଖିବ, ଆକୁ ଭଲସେ ଏକ୍ସପ୍ଲେନ କରିକି 3ଟା ଡୋମେନ କୁ ଲେଖିବ। ଏଇଟା ମୁଁ କହୁଥିଲି ଯେହେତୁ ମ୍ୟାମ୍ ବହୁତ ଟେବୁଲ ଟା ଇମ୍ପୋର୍ଟାଣ୍ଟ ନିହାତି କ୍ୱେଶ୍ଚିନ୍ ଟା। ଦରକାର। ହଁ ଅବଭିୟସଲି ନିହାତି ଦରକାର, ସବୁ ପଏଣ୍ଟ ଗୁଡା ଦରକାର ନା, ନହେଲେ କେମିତି ହବ? ମ୍ୟାମ୍ ୟୁନିଟ୍ 2 ମ୍ୟାମ୍ ଟା ଏଥିରେ ବି କଣ ଆମେ ଡାଇଗ୍ରାମ ବନେଇବୁ କି? ହଁ ମୁଁ କହିଥିଲି ନା କି ଡାଇଗ୍ରାମ ତମେ ବନେଇକି ଲେଖିବ, ହେଲେ କି ଭଲ ମାର୍କ ଆସିବ। ଡାଇଗ୍ରାମ ବନେଇବ, ହେଡିଙ୍ଗ ବନେଇବ, ଟିକେ ବ୍ଲାକ୍ ଆଣ୍ଡ ବ୍ଲୁ ପେନ୍ ୟୁଜ କରିବ, ହେଲେ ଭଲ କଥା। ହେଡିଙ୍ଗ ଗୁଡା ହେଲା ବ୍ଲାକ୍ ଆଉ ଗୁଡା ବ୍ଲୁ। ହଁ ଯଦି କରିବ ତ ଭଲ କଥା, ନହେଲେ ବ୍ଲୁ ରେ କଲେ ବି କିଛି ଅସୁବିଧା ନାହିଁ। ହେଲା, କିନ୍ତୁ ଭଲ ଆଉ କଲେ ଆଉ ଠିକ ଆଜ୍ଞା ଅଛି। ଏଇ ମ୍ୟାଡାମ। ପଏଣ୍ଟ ଟା ମୋର ସରିଥିଲା ଲର୍ନିଂ ଆଉଟକମ୍ ର। ସେକେଣ୍ଡ ଏଇଟା ଇନକାଲକୁଲେଟିଂ ତମ ଡିଜାରେବଲ ଆଟିଟ୍ୟୁଡ୍ସ, ଏଇଟା ତମେ କହୁଥିଲ। ଯାହା ହଉ ଏତେ କଷ୍ଟରେ ଆମେ ଏତିକି ପର୍ଯ୍ୟନ୍ତ ପହଞ୍ଚି ପାରିଛେ, ଭଲ କଥା। ମ୍ୟାମ୍ ଟିକେ ସଂଘର୍ଷ ଶୁଣନ୍ତୁ। କରିକି 10 ମିନିଟ। ହଁ କୁହ କଣ ହେଇଛି? ମ୍ୟାମ୍ ଏକ୍ଜାମ ରେ ଡବଲ ପେନ୍ ୟୁଜ ହବ? ମୁଁ ପରେ କହିବି ସେଗୁଡାକ, ଏବେ ପାଠ ପଢିବା ଟିକେ, ଠିକ ଅଛି। ଶୁଣନ୍ତୁ, କଣ ୟୁନିଟ୍ 2 ହେଇଛି? ଟା ଟିକେ ଫାଷ୍ଟ ଟିକେ ପଢେଇବେ, ମୁଁ କରିନଥିଲି କ୍ଲାସ ଟି। ତୁମେ କ୍ଲାସ କରିନଥିଲ ବୋଲି ମୁଁ ତ ଫାଷ୍ଟ ପଢେଇ ପାରିବିନି ନା, ଟାଇମ ତ ପୁଣି ଯିବ ନା ନାଇଁ, ବୁଝିପାରୁଛ ନା ନାଇଁ? ଏଥିଲାଗି ନୋଟ୍ସ ତୁମ ପାଖରେ ଯଦି ଥିବ ତୁମେ ମାନେ ନିଜେ ଟିକେ ଦେଖିଦବ। ହେଲା, ଡାଉଟ ହେଲେ ମତେ ପଚାରିବ। ମ୍ୟାମ୍ ଆଉ କ୍ଲାସ ର ଇଏ ପଠଉଛନ୍ତି ପିଡିଏଫ ନାହିଁ। କଣ ପିଡିଏଫ ହେଇଛି? କରିକି। ପିଡିଏଫ କ୍ଲାସ ନାହିଁ। ଯୋଉ କରାହଉଛି ସେଇଟା ପିଡିଏଫ ମାନେ ଭିଡିଓ ଟା ଆସୁଛି, ସେମାନେ ପରେ ମ୍ୟାମ୍ ରେକର୍ଡିଂ ପଠଉଛନ୍ତି। କ୍ଲାସ ରହୁଛି। ରେକର୍ଡିଂ କ୍ଲାସ ୟୁଟ୍ୟୁବ ରେ ରେକର୍ଡିଂ କ୍ଲାସ ତୁମେ ଛାଡୁଛନ୍ତି ମାନେ ରେକର୍ଡିଂ କ୍ଲାସ, ସେଇଠୁ କରିଦିଅନ୍ତୁ। କେବେ କରିନାହାନ୍ତି। ଶୁଣନ୍ତୁ ମୁଁ କହିଦଉଛି, ତୁମ ମାନଙ୍କ ଡାଉଟ କ୍ଲିୟର କରିଦଉଛି। କିଛି ଡିସ୍କସନ କରନି ନିଜ ଭିତରେ, ମୁଁ କହିଦଉଛି। ଫାଷ୍ଟ କଥା ହଉଛି ଏଇଟା ରେକର୍ଡିଂ କ୍ଲାସ। ମୁଁ ଷ୍ଟ୍ରିକ୍ଟଲି ଏଇ ଜିନିଷ କହୁଛି, ଏଇଟା ହଉଛି ରେକର୍ଡିଂ କ୍ଲାସ। ସୋ ମୁଁ ବେକ୍ ଯାଇପାରିବି ନାହିଁ ପଛକୁ। ତମେ ରେକର୍ଡ ରୁ ଦେଖିକି ପଢିବ, ଯୋଉମାନେ କେବଳ ସିଏ ନୁହଁ ସମସ୍ତଙ୍କର, କାରଣ ସୁବିଧା ଅସୁବିଧା ରହୁଛି, କିଏ ଜଏନ କରୁଛନ୍ତି କିଏ ନାହିଁ। ହେଲା, ଏ ପାଇଁ ରେକର୍ଡ କ୍ଲାସ। ସେକେଣ୍ଡ କଥା, ଯଦି ନୋଟ ପହଞ୍ଚିନି
तुमे तुमर निज निजर एजेंसी रो सार मानक कॉल करिवो से माने नोट्स पहुंचे देबे ठीक अछि एबे आगो को पढ़िबा क्लियर बाकी तक डाउट परे पचारिबो 10 मिनिट टाइम देबी इन कैलकुलेटिंग डिजायर एटीट्यूड्स कोन तो एठी होछि डेवलपिंग एटीट्यूड ऑफ पेट्रोजिम ता माने तुमर डेमोक्रेसी पई तुमर नेशन पई जो पॉजिटिवनेस सिंपल वर्ड की वर्ड ता मन रहला समसंकर नेशन पई पॉजिटिवनेस ता सहित कोऑपरेशन टॉलरेंस नॉन वायलेंस फ्रेंडशिप इमोशनल मैच्योरिटी पर्सनल रेस्पॉन्सिबिलिटी ठीक अछि ए सब जिंस आसुछि तुमर इनकैलकुलेटिंग डिजायरेबल एटीट्यूड्स रे जेमति कि यूनिटी दरकार फ्रेंडशिप दरकार गोटे कोलैबोरेशन रिलेशनशिप दरकार माने रिलेशन कहूची ग्रुप दरकार जोतरे कि ईच अदर इमोशन शेयर करिबा हेल्प करिबा काइंडनेस ऑनेस्टी मैच्योरिटी पेशेंस टॉलरेंस जोटा तुम लिखि पारिबो दुईटा भितरु एगुडा को आ देश पई तुमर एकाग्रता मनोभाव आ पॉजिटिवनेस रहिबो गोटे पर्सन भितरे डेवलपिंग एटीट्यूड टू एक्ट ऑन अकॉर्डेंस विथ डेमोक्रेटिक प्रिंसिपल्स एंड वैल्यूज ए लास्ट पॉइंट बेसी इंपोर्टेंट पे एटा को जंप करली मु गोटे ह्यूमन भितरे तुमर डेमोक्रेटिक प्रिंसिपल्स रहिबा कथा माने तुमर जेमति आर्टिकल्स विषय तुमे सॉरी तुमर फंडामेंटल राइट्स तुमे जानि पारुचो ताले ड्यूटीज कथा काहे जानि पारुना ड्यूटीज ता बाध्य नुह करिया पई किंतु सेटा के जानि पारुनांती कि सबको के करू भी नांती तो एटा ही होचे प्रॉब्लम सेति पई जदी हम नेशन को डेवलप करिबा बा निज भितरे डेवलपिंग क्वालिटीज आनिबा देन निहाती भाबरे हमें कोन करिबा फंडामेंटल ड्यूटीज को भी करिबा ता पई तुमर राइट्स तुमको प्रोटेक्ट भी करा जाउची ता जो तुमे आर्टिकल्स विषय जानिबो ता सहित तुमे सब गुड़ाक किछि ना किछि जिनिस गुड़ाक जानुथुबो जेमति कि अपर हाउस रो कथा लोअर हाउस रो कथा तुमर विधानसभा रो कथा सब जिनिस ए टू जेड कथा तुमे टिके जानो कि कौन कोठी कौन जिनसटा अच्छी देश विषय केमितिका रूल्स रेगुलेशन आईन कानून अच्छी जदि तुमर दरकार पड़िनी एपर्यंत दरकार पड़गला तुम यदि किसी जानव ना कोर्ट कचेरी काम ताहले केमती हम तुमको जस्टिस मिलबनी तुम आउ गोटे किए जस्टिस देदेबनी तुमको निजे ही दौड़िया पड़ो एज ए गुड सिटीजन आम एटा रेस्पॉन्सिबिलिटी आम देश किसी करवा निजर फाइनेंशियली तुम कि हेल्प कर कि खाइबा देकी ना कि ड्रेस देकी ना जेकोसी पाखे कि टाइम देकी सबुठ भल पिला माने किए कहबो माने मूल्यवान जिनसटा जोड़ा आम सोसाइटी को दौचे किए कहबो मुझे जाना को चाहूँ समस्त माइंड टा सबुठ मूल्यवान जिनस टाइम मैम वेरी गुड टाइम तो टाइम दौचे अच्छा मोर क्वेश्चन टा बोधे भूल थिला टाइम तो दौचे तुम माने ठीक कहलो मो क्वेश्चन अकॉर्डिंग तुम ठीक कहलो वेरी गुड को गोटे हेल्पिंग नेचर टा माने एमिति का अछि जोड़ा कि आमे जण को करबा कथा सो दैट कि तारो माने जो आमे कहूनी कि तारो सब किछ सरी जिबा आगुर आमे तो हेल्प कर दोचे माने एबे तुमे गोटे एमिति का माने मु बुझे कि कहि दोचे देखो जणे यदि डिप्रेशन रे अछि हला मु ताको प्रॉपर मानविकता काउंसलिंग करिवि हाँ हाँ मानविकता आसीबो आ गोटे रहला प्रॉपर ताको जति हेल्प करिया माने जो इक्विटी न था इक्विटी जहा को जो जिंस नीड सेटा को आमे दबा एबे तमे डिप्रेशन रे अछ मु एग्जाम रे क्वालिफाई करलिनी मु पूरा डिप्रेस्ड अछि हला तो मते जणे काउंसलिंग करिवो जदी से जगह रे माने कि मते सपोर्ट करिवो बुझेइवो हेल्प करिवो तो सेटा होजे सबुठु बड़ कोन कहबा हेल्प डेडिकेशन मन रखिता ता द्वारा मु जो भूल काम करिया पे जाउथिली कि मो एग्जाम देबिन टोटली बहुत ही खराब एटा एग्जाम देबा ही कथा नै तो सेटारु मु ए जो नेगेटिव वाइब्स टा मोर पळेबो मैम ठीक है जण मेंटली सपोर्ट करवाटा बड़ सपोर्ट नुहे कि हाँ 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 बस बस से एग्जैक्टली मेंटल बढ़िया सपोर्ट कथा ही तो काउंसलिंग हाँ हाँ सेटा ही जाओ बढ़िया कथा से बढ़िया वार्ता कहला मते सेटा माने ठीक से आसु नथिला वेरी गुड काउंसलिंग से पे मु कहि देली मेंटल सपोर्ट करवा राइट राइट सब बेले को मु सब जानिथिबी माने मते मने पडु नथिला वर्ड टा भल हला कहला ठीक अछि तापर आसिला गिविंग ट्रेनिंग इन डिजायरेबल पैटर्न ऑफ कंडक्ट हाँ ठीक अच्छे प्रोवाइडिंग अपॉर्चुनिटीज फॉर ट्रेनिंग इन करेज कोऑपरेशन पेट्रोजिम एंड टॉलरेंस तापे हमको ट्रेनिंग दरकार तुम कहबो कि तुमको 20 वर्ष हलानी तुम भीतर मैच्योरिटी तो आसीबा कथा तते एतिकी भी जणा नहीं तू एटा जानिनु एटा गोटे कांड ज्ञान तो मिनिमम नॉलेज एटा बेसिक नीड तू जाननु
ସମସ୍ତେ କଣ ସବୁବେଳେ ଜଣେ 20 ବର୍ଷ ହେଲେ ତାକୁ ସବୁ ଜାଣିଥିବ ସେ, କି ଗୋଟେ ସେ ଝିଅ ପିଲାଟେ ତାକୁ ସବୁ ଜଣା ଥିବା କଥା, କି ଗୋଟେ ପୁଅ ପିଲାଟେ ତାକୁ ସବୁ ଜଣା ଥିବା କଥା? ଏଇଟା ଗୋଟେ ଟ୍ରେନିଂ ପ୍ରୋସେସ, ଏଇଟା ଗୋଟେ କାଉନସିଲିଂ ପ୍ରୋସେସ, ଏଇଟା ଗୋଟେ ଟିଚିଂ ଲର୍ନିଂ ପ୍ରୋସେସ। ତୁମକୁ ଏଥିରେ ନଲେଜ ଟା ଦିଆଯାଏ କେମିତି ତୁମେ ଏମିତି ସିଚୁଏସନ କେମିତି କଣ କରିବ, ଏଇ ସିଚୁଏସନରେ କଣ କରିବ। ତାଠୁ ସବୁଠି ଇମ୍ପୋର୍ଟାଣ୍ଟ ହଉଛି ନିଜେ ଭୁକ୍ତଭୋଗୀ ହବ ଆଉ ଏକ୍ସପିରିଏନ୍ସ ରୁ ଶିଖିବ। ଲର୍ନିଂ ବାଇ ଡୁଇଂ, ଏକ୍ସପିରିଏନ୍ସ ଶିଖିବ, ସେଇଟା ତ ମେନ୍। କିନ୍ତୁ ଏଇଟା ହଉଛି ତୁମକୁ ଟ୍ରେନିଂ ବି ଦିଆଯାଏ ବୋଲି କୁହାଯାଉଛି, ଗୋଟେ ପ୍ୟାଟର୍ନ ଫର୍ମାଟ ରେ, ଗୋଟେ ସିକ୍ୱେନ୍ସ ରେ। ଠିକ ଅଛି। enabling the child to appreciate the viewpoint of others and to make his own contribution। ଆମେ ତାକୁ ଏହା ବାଧ୍ୟ କରିବାନି କି ଏଥିରେ, ଏମିତି ଦେଖିଛ ନା, ମାନେ ଏମିତି ଜଣଙ୍କ ଘରକୁ ମୁଁ ଯାଇଥିଲି, ତାଙ୍କ ପେରେଣ୍ଟସ ଏତେ ହେଲ୍ପିଂ, ଟୋଟାଲ ଅଜନବୀ, ମୁଁ ତାଙ୍କର କିଛି ନାହିଁ, କିଛି ଚିହ୍ନା ନାହିଁ, ସେ ବହୁତ ଦୂରରା ଗୋଟେ ରିଶ୍ତେଦାର ଟାଇପ ର ହେବେ, ରିଶ୍ତେଦାର ବି ନୁହଁ, ଚିହ୍ନା ପରିଚୟ କରାଯାଇଥିଲା ହେଲା। ମୁଁ ଯାଇଥିଲି, ମୋର ଏକ୍ସାମ ଥିଲା ଦେବା ପାଇଁ, ମୁଁ ଯାଇକି ତାଙ୍କ ଘରେ ରହିଥିଲି। ତାଙ୍କ ପୁଅର ଆକ୍ଟିଭିଟି ଦେଖିବ, ସେ ଛୁଆଟା ବହୁତ ଛୋଟ, ମାନେ 12 ବର୍ଷ ପାଖାପାଖି ହବ ହେଲା। ସେ ଏତେ ହେଲ୍ପିଂ, ତା ନେଚର, ମାନେ ମୁଁ ଆଜି ପର୍ଯ୍ୟନ୍ତ ତାଙ୍କ ଫ୍ୟାମିଲିକୁ ଭୁଲି ପାରିନି। ଆଉ ୟା ପଛରେ ରିଜନ କଣ ଜାଣିଛ? ତାଙ୍କ ପେରେଣ୍ଟଙ୍କ ପରବରିଶ। ମନେ ରଖିଥା, ତାଙ୍କୁ ପ୍ରପର ଟିଚିଂ, ଯୋଉ ଏଇଟା ଲେଖା ହେଇଛି, ଗିଭିଂ ଟ୍ରେନିଂ ଆଟ୍ ଡିଜାରେବଲ ପ୍ୟାଟର୍ନ ଅଫ କଣ୍ଡକ୍ଟ। ଏଇ ଛୁଆଟା 12 ବର୍ଷରୁ ମେଚର ହେବାର ରିଜନ କଣ? ତା ଏକ୍ସପିରିଏନ୍ସ ଅନୁସାରେ ସେ ତ ହେଇଛି, କିନ୍ତୁ ଟ୍ରେନିଂ ବି ତାକୁ ଦିଆଯାଇଛି ନା ନାଇଁ, କି ଏମିତି କରିବା କଥା। ସେମାନେ ନିଜେ କରୁଥିବେ, ପେରେଣ୍ଟସ ଲେଇକି ଶିଖିକିନା ଏଇ ଜିନିଷଟା ସେ କରିଛି। ତ ଏଇ ଜିନିଷଟା ହିଁ କହିଛି କି ଆମେ ତାକୁ ବାଧ୍ୟ କରିବାନି, ତାର ଆକ୍ଟିଭିଟି ତାକୁ ଆମେ ଏମିତି ବନେଇବା କି ସେ ନିଜେ ତାର ଆକ୍ଟିଭିଟିରେ ଏସବୁ ଜିନିଷ ଆଣିବ, ଅଟୋମେଟିକ ସେ କରିବ, ହେଲ୍ପ ଅଟୋମେଟିକ କରିବ, ତା ହାତ ଯିବ ହେଲ୍ପ କରିବା ପାଇଁ। ଏଇଟା ଥିଲା ପଏଣ୍ଟ। ଇନିସିଏଟିଂ ଆଣ୍ଡ ଇମ୍ପ୍ରୁଭିଂ ବେସିକ ସ୍କିଲ୍। ଆମେ କଣ କରିବା? ସବୁ ବେସିକ ସ୍କିଲ୍ ଗୁଡାକ ତା ଭିତରେ ଇମ୍ପ୍ରୁଭ କରିବା, ଯେମିତି କି ଗୋଟେ ମିନିମମ୍ ବିହେଭିୟର, ଫଣ୍ଡାମେଣ୍ଟାଲ ଥିଙ୍ଗସ ହେଲା ତମର ମିନିମମ୍ ବିହେଭିୟର, ଆମେ କେମିତି ଗୁରୁଜନ ମାନଙ୍କୁ ରେସ୍ପେକ୍ଟ କରିବା। ତୁମେ ମାନେ ଏମିତି ମାନେ ନାହିଁ କି ଯେ ତୁମେ ଗୋଟେ ମାନେ କଣ ସେ ଯୋଉ ପକୁଡି ବନେଇକି ତୁମେ ଦବ ହେଲା, ନହେଲେ ତୁମେ କିଛି ଗୋଟେ ଏମିତି ହେଇଗଲା ବିରିୟାନୀ ବନେଇକି ଦବ, ସେମିତି କିଛି ନାହିଁ କି ତୁମେ ତାଙ୍କୁ 50 ପ୍ରକାର ଆଇଟମ ବନେଇକି ଚର୍ଚ୍ଚା କରିବ। କିନ୍ତୁ ତୁମେ ଯଦି ଜଣକୁ, ତମ ଘରକୁ କିଏ ଆସିଲେ, ତୁମେ କଣ କରିବ? ପ୍ରଣାମ କରୁଛ, ଘରକୁ ଡାକିକି ଭିତରେ ବସେଇବ, କିଛି ନହେଲେ ପାଣି ଗ୍ଲାସଟା ଦବ। ଏତିକି ହଉଛି ଗୋଟେ ବେସିକ ଜିନିଷ। ଏବେ ବୁଝିପାରିଲ କଣ କହିଲି ମୁଁ? ଇମ୍ପ୍ରୁଭିଂ ବେସିକ ସ୍କିଲ୍। Developing the basic social skills like participation in social life is important. Sense of time, critical thinking, decision making. तो माने इटार माने कौन होची ना, critically तुम्हें think करिवो कि ये situation में मते बे कौन करिवार अछि, मते कौन मोरो basic skill टा मते सिखिवार अछि, माने देखेबार अछि। एमितिका प्रोब्लेम हम लाइफ रे आसे, हमें केबे भी प्री प्लान करि न थाउ। तो सेथि लागि एटा कोन ना, टाइम अनुसारे हमें टिके सिचुएशन टाको भाबिबा, प्रोब्लेम टा कोन अछि, हमें टिके क्रिटिकली थिंक करिबा, तापरे कि डिसीजन नेबा। नेक्स्ट आसला एकेडमिक स्टैंडर्ड। डायरेक्ट एठी कि आस, तुम एकेडमिक स्टैंडर्ड रो एठी तळको आस हला, एते कि सरकार नै। एटा खाली कहि दउची, एनपी तुमरो नेशनल पॉलिसी ऑन एजुकेशन 1986, ओके, फास्ट 68 आसीथिला। तो सेटा एते सक्सेस माने पर रिपोर्ट टा सबमिट हेई नथिला बोली 86 रा उतरे रिवाइज्ड हेकी आसीथिला। तो सेई टाइम रे तुमरो पीएम थिले श्रीमती तुमरो इंदिरा गांधी। फास्ट एनपी जेबे आसीथिला, जोटा कि 1968 वाला। तापरे सेकंड टाइम ऑफ पीएम श्री राजीव गांधी, तुमरो सेकंड एनपी, जोटा कि 1986 रे टाइम रा कथा को जाइछ। बस एति खाली जानिया पे कहैछि, तते किछ दरकार नै, एते हम कहले इग्नोर करो, छाड़ो। तापर हला एकेडमिक स्टैंडर्ड, कॉन्सेप्चुअल अंडरस्टैंडिंग। एकेडमिक माने केवल पाठ पढ़ा इठी आसिला हला। तुमको जतबे पाठ पढ़ा जाउची, तुमरा कॉन्सेप्चुअल अंडरस्टैंडिंग माने कि पूरा कॉन्सेप्ट, बेसिक फंडामेंटल जंतु तुमे जानिबा कथा। तुमे a + b रो होल स्क्वायर सॉल्व करिबा आगो 2 रो टेबल आसुथिबा कथा बा प्लस माइनस आसुथिबा कथा। सेटा होची कॉन्सेप्चुअल अंडरस्टैंडिंग। रीडिंग द गिवन टेक्स्ट, अंडरस्टैंडिंग एंड इंटरप्रिटेशन। एडा को हमें कोन करूचे? अंडरस्टैंड करूचे, इंटरप्रेट करूचे, माने कहूची गिवन द टेक्स्ट, माने कर तुमको गोटे पैराग्राफ देछि, तुमे ताकू मु तुमको पढाइली, ओके, समराइज कर दे कि ना, तुम माने बड़ पिला हलानी, तुमको मु समराइज कर देली। तुमे बे निजे डिटेल्स पढिबो, ईच एंड एवरी हार्ड वर्ड्स रो मीनिंग बाहर कलो, पूरा पूरी डिटेल्स लाइन को बुझिबो। समराइज टा बुझिबा अलगा, डिटेल्स लाइन रो मीनिंग बुझिबा अलगा, डिटेल्स वर्ड रो बुझिबा छ ना नहीं।
ହେଲେ ତୁମକୁ ଏତେ ସର୍ଟ କ୍ୱେଶ୍ଚନ ପଚରାଯିବ ତୁମେ ପର୍ଟିକୁଲାର ଜାଣିପାରିବ କଣ ଆନ୍ସର କୋଉଟା ହବ। ତୁମେ ଯୋଉ ପେସେଜ ଲେଖୁନ ପେସେଜ ର କ୍ୱେଶ୍ଚନ ଆନ୍ସର ଯୋଉ କରୁଛେ ଆମେ, ବୁଝିପାରୁଛ ନା ନାଇଁ? ତ ଗିଭ୍ ଆଣ୍ଡ ଟେଷ୍ଟ, ଅଣ୍ଡରଷ୍ଟାଣ୍ଡିଂ ଆଣ୍ଡ ଇଣ୍ଟରପ୍ରିଟେସନ, ତୁମେ ତା ଉପରେ ଖୋଲତାଲ କରୁଛ, ବୁଝୁଛ, ଆଉ ତୁମେ ତାର ଓଡିଆଟା କଣ ହବ ଇଣ୍ଟରପ୍ରିଟେସନ ର? ଇଣ୍ଟରପ୍ରିଟେସନ ମାନେ ଯୁକ୍ତିଯୁକ୍ତ ଭାବରେ ଆମେ କାମଟାକୁ କରିବା, ମାନେ ଖୋଜିବା ଆର ଆନ୍ସର ଏଇଆ ହବ ତ, ଏଇଟା କାହିଁକି ହବ ଏମିତିକା, ବିକଜ ଏଇଟା ଏମିତିକା ଦେଇଛି, ମାନେ ଇଣ୍ଟରପ୍ରେଟ କରୁଛ, ଡାଟାକୁ ଇଣ୍ଟରପ୍ରେଟ ଆମେ କରୁନେ ସେଇଭଳିଆ ହେଲା, ଯୁକ୍ତିଯୁକ୍ତ ଭାବରେ ଆମେ ଇଣ୍ଟରପ୍ରିଟେସନ କରୁଛେ। ଇନଫର୍ମେସନ, ମୋ ଭଏସ ଶୁଣା ହଉଛି ନା ସମସ୍ତଙ୍କୁ? Yes, ma'am. Yes, ma'am. ଓକେ। ଆଜ୍ଞା ତାପରେ ଆସିଲା ଇନଫର୍ମେସନ ଗ୍ୟାଦରିଂ ଆଣ୍ଡ ପ୍ରୋସେସିଂ ସ୍କିଲ୍। ତାପରେ ଆମେ କଣ କରୁଛେ ନା ଇନଫର୍ମେସନକୁ ଆମେ ଗ୍ୟାଦର କରୁଛେ, କଣ ମୁଁ ଆଜି ପାଠ ପଢିଲି, କଣ ଜାଣିଲି, ଇନଫର୍ମେସନକୁ ଗ୍ୟାଦର କଲ। ତାପରେ ପ୍ରୋସେସିଂ ସ୍କିଲ୍, ଆଚ୍ଛା ଓକେ ଠିକ ଅଛି, ଏମିତି ଏମିତି ଆଜି ମୁଁ ଏୟା ପଢିଲି, ସେ ରିଲେଟେଡ ଦେଖିବ ତମକୁ ହୋମୱାର୍କ ଦିଆଯାଇଥିବ, ତ ତମେ ସେ ହୋମୱାର୍କଟାକୁ କରିପାରିବ କେତେବେଳେ, ତୁମେ ଯେତେବେଳେ ଯୋଉ ପାଠଟା ପଢା ହେଇଛି, ଯୋଉ ଟେଷ୍ଟଟା ତୁମକୁ ଦିଆଗଲା ତାକୁ ତୁମେ ପଢିଲ, ବୁଝିଲ, ମେମ୍ ବି ତୁମକୁ ପଢେଇଥିଲେ, ହାର୍ଡ ୱାର୍ଡସ୍ ବାହାର କଲ, ମିନିଂ ଇଚ୍ ଆଣ୍ଡ ଏଭ୍ରି ୱାର୍ଡ ସେଣ୍ଟେନ୍ସ ର ବୁଝିଲ, ପାରାଗ୍ରାଫଟାକୁ ପୁରା ଭଲସେ ବୁଝିଲ, ତାପରେ କି ସେ ରିଲେଟେଡ କ୍ୱେଶ୍ଚିନ୍ ଦେଲେ ଅଟୋମେଟିକ କରିପାରିବା। ମତେ ବହୁତ ଭଲ ଲାଗେ ଯେତେବେଳେ ଗୋଟେ ପ୍ରୋଜଟେ ପଢାଯିବ, ତାର ପଛାଡେ ଯୋଉ ଟେଷ୍ଟର ଯୋଉ କ୍ୱେଶ୍ଚିନ୍ ଆନ୍ସର ନଥାଏ 1 ମାର୍କିଆ ସବୁ 2 ମାର୍କିଆ ଏମିତି ସବୁ ଥାଏ, ମତେ ବହୁତ ଭଲ ଲାଗେ କରିବା ପାଇଁ। ଯେତିକି ପଢା ହୁଏ, ମାନେ ଗୋଟେ ପାରାଗ୍ରାଫ ବି ପଢା ହବ ନା, ମୁଁ ସେଇଥିରୁ ଯାଇକି କରିଦେବି ଆନ୍ସରଟା ଆଗତୁରିଆ, ମତେ ଏଇଟା ଭଲ ଲାଗେ। ପୋଏମ ର ଜମା କରିପାରେନି, ପୋଏମ ଟା ହାର୍ଡ ଥାଏ ନା, ମାନେ ପୁରା ଏକ୍ସାକ୍ଟ ଆନ୍ସରଟା ମିଳେନି, ପୋଏମ ର ମୁଁ କରେନି, ପ୍ରୋଜ ର କରିଦିଏ, ସ୍କୁଲ ଟାଇମ ର କଥା କହୁଛି। ତାପରେ ଆସୁଛି କଣ, ରିଫ୍ଲେକ୍ସନ ଅନ୍ କଣ୍ଟେମ୍ପୋରାରୀ ଇସ୍ୟୁଜ ଆଣ୍ଡ କ୍ୱେଶ୍ଚନିଂ। ତାପରେ ତ ପୁଣି ଆଉଥରେ ଗୋଟେ ଆସିବ ନା, କିଛିଟା ଗୋଟେ ଡାଉଟ ଆସିବ ମତେ, ଏଇ କ୍ୱେଶ୍ଚିନଟାର ଆନ୍ସରଟା ମତେ କାହିଁ ମିଳୁନି, କଣ ହେଇଛି ଆନ୍ସରଟା ଏକ୍ସାକ୍ଟଲି କଣ ହବ, ଦିଟା ଜାଗାରେ ଆନ୍ସର ଲେଖା ହେଇଛି, ଏମିତି ବି ହେଇପାରେ ସେମିତି ବି ହେଇପାରେ, ତାହେଲେ କଣ ହବ, ଯୋଉ ଗୋଟେ କନଫ୍ୟୁଜିଂ ବାଲା ସିଚୁଏସନ ଆସିଲା, କିଛି ଗୋଟେ ଇସ୍ୟୁ ହେଲା କ୍ୱେଶ୍ଚିନକୁ ନେଇକିନା, ତାକୁ ତୁମେ କଣ କରୁଛ, ନେକ୍ସଟ କ୍ଲାସରେ ଆସିକି ଟିଚରଙ୍କୁ ପଚାରୁଛ, ଡାଉଟଟା କ୍ଲିୟର କରୁଛ। କେବେ କେବେ ଏମିତିକା ହୁଏ, ଜଷ୍ଟ ସେ ପାରାଗ୍ରାଫରେ ସେ ଆନ୍ସରଟାକୁ ତୁମକୁ କନଫ୍ୟୁଜିଂ ଥାଏ, ନେକ୍ସଟ ପାରାଗ୍ରାଫ ଯେତେବେଳେ ତା ପରଦିନ ପଢାଯିବ, ସେଟାକୁ ତମେ ଡିଟେଲ୍ସ ଆନ୍ସରଟା ପାଇଯିବ ପୁଣି ଆଉଥରେ, ଏମିତି ବି ହୁଏ ସିଚୁଏସନ। तर आरे କହିବାର ମାନେ ହଉଛି, ତୁମେ ଯେତେବେଳେ ହୋମୱାର୍କଟା କରୁଛ ବା ଇନଷ୍ଟାଣ୍ଟ କିଛି ଗୋଟେ କାମଟା କରୁଛ, ଯାହା ଆଜି ପଢା ହେଲା, ମାନେ ନାହିଁ କି ଯେ ସବୁ କ୍ୱେଶ୍ଚିନ୍ ସେଦିନ ହିଁ ସଲ୍ଭ ହେଇଯିବ, କିଛି ଟାଇମ ପରେ ତୁମକୁ ଗୋଟେ ସଡନ ମନେ ପଡିବ, ଏଇଟା ହେଇପାରେ, ଏମିତିକା ହେବା କଥା, ନହେଲେ ତା ପରଦିନ ଡାଉଟଟା କ୍ଲିୟର କରିବ, ନହେଲେ ତା ପରଦିନ ଯାହା ଏକ୍ସଟ୍ରା ପଢା ହବ ସେତେବେଳେ ତୁମକୁ ଏଇ ଡାଉଟଟା କ୍ଲିୟର ହେଇଯିବ। ତାପରେ ଆସିଲା ମ୍ୟାପିଂ ସ୍କିଲ୍, ମାନେ ଆମେ ମାଇଣ୍ଡ ମ୍ୟାପିଂ କରୁଛେ କି ମୁଁ ଯାହା ବି ପଢା ହେଲା ମୁଁ କେମିତି ଇଜିଲି ମନେ ରଖିବି, ସୋ ଦ୍ୟାଟ କି ଯେ ପ୍ରକାର ତମର ୟୁନିଟ ଟେଷ୍ଟ ହବ, ମନ୍ଥଲି ଟେଷ୍ଟ ହବ, ସେତେବେଳେ ମୁଁ କେମିତି ଭଲସେ ମନେ ଧ୍ୟାନ ଦେଇକି ଲେଖିପାରିବି। ମ୍ୟାପିଂ ସ୍କିଲ୍ ମାନେ କି, ଭଲସେ ଶୁଣ, ୟୁନିଟ 1 ଟା ମୁଁ ତମକୁ ପଢେଇଛି, ତୁମେ ୟୁନିଟ 1 ର କେମିତି ସବୁ ପଏଣ୍ଟସ ଗୁଡାକୁ ମନେ ରଖିବ, ତ ମାଇଣ୍ଡ ମ୍ୟାପିଂ କରୁଛ, ମୁଁ ଏମିତି ଏମିତି ପଏଣ୍ଟଟା ମନେ ରଖିଦେବି, ଏଇ ପଏଣ୍ଟଟା ମୁଁ ଲେଖିବି, ଏଇ ପଏଣ୍ଟଟା ମ୍ୟାମ୍ ଟୋଟାଲ 12ଟା ପଏଣ୍ଟ ପଢେଇଛନ୍ତି, ମୁଁ ତା ଦେହରୁ 8ଟା ପଏଣ୍ଟ ମୋର ମନେ ରହିଲା, ଆଉ ୟା ପରେ ଏମିତି କରିକି ଲେଖିବି, ଫାର୍ଷ୍ଟ ଡାଇଗ୍ରାମ କାଢିଦେବି, ତାପରେ ଏଇ ପଏଣ୍ଟଟାକୁ ଆଗ ଏକ୍ସପ୍ଲେନ କରିଦେବି, ଆଉ ଏଇ ପଏଣ୍ଟରେ ମୁଁ ଏଇ ଏକ୍ସାମ୍ପଲଟା ଦେବି, ବିକଜ ଏଟା ମତେ ମ୍ୟାମ୍ କହିଥିଲେ, ତ ଏଇଥିପାଇଁ ମୁଁ ଏଟା ଦେଇଦେବି, ମତେ ଇଜି ଅଛି। ଆଉ ଗୋଟେ ଏଇଟା ଟିକେ ହାର୍ଡ ଲାଗିଲା, ମ୍ୟାମ୍ ଯୋଉ ଏକ୍ସାମ୍ପଲଟା ଦେଲେ, ମୁଁ କଣ କରିବି, ଆଉ ନିଜ ଏକ୍ସାମ୍ପଲ ଲେଖିବି। ତ ୟାକୁ ତମେ ଏଇଠି ସବୁ କଣ କଲ, ତୁମେ ଏଇ ସବୁ ସିଚୁଏସନ ତୁମେ ଏବେ କଣ କରୁଛ, ନିଜର ମାଇଣ୍ଡ ମ୍ୟାପିଂ କରୁଛ, କି ତୁମେ କେମିତି ଆଗକୁ ଆସୁଥିବା ଏକ୍ସାମରେ ନିଜେ ଲେଖିବ ଭଲସେ। ଏବେ ବୁଝିପାରିଲ କଣ କହିଲି ମୁଁ ମାଇଣ୍ଡ ମ୍ୟାପିଂ କଥା, ବାବୁ ମାନେ କ୍ଲିୟର ହେଲା? ଆଜ୍ଞା ଆଜ୍ଞା ମ୍ୟାମ୍। ହେଲା। ତାପରେ ଆସିଲା ଆସିଲା ତୁମର ସ୍କିଲ୍, ମାନେ ତୁମର ଏକ୍ସାମ ହେଲା ପରେ ଜଣା ବି ପଡୁଛି କି ତୁମର ମାଇଣ୍ଡଟା କେତିକି ଡେଭଲପ ହେଇଛି ବା କେତିକି ସେ ପାଠଟା ତୁମେ ମନେ ରଖିଛ। ଆପ୍ରିସିଏସନ ଆଣ୍ଡ ସେନ୍ସିଟିଭିଟି, ତ ସେଇଟା, ତାପରେ ତୁମେ ନିଜେ ଆପ୍ରିସିଏଟ କରୁଛ ନିଜକୁ, ଟିଚରଙ୍କୁ ବି କରୁଛ, ନାଇଁ ବହୁତ ଭଲ ହେଲା ଏକ୍ସାମଟା, ବହୁତ ଭଲ ଥିଲା, ଏମିତି ଏବେ କ୍ୱେଶ୍ଚିନଟା ବହୁତ ଇଜି ଥିଲା ବୋଲି ମୁଁ ବଞ୍ଚିଗଲି ନହେଲେ ଯାଇଥାନ୍ତା, ହେଲା, ତ ସେଇଟା ହିଁ କଥା। ଏବେ ଦେଖାଯାଉ କଣ ହଉଛି, ଛାଡ ସେଇ ଏକ୍ସାମ କଥା ଛାଡ, ଏକ୍ସାମ କଥା ଭୁଲିଯିବା, ମୁଁ ଚାହିଁକି ବି ଭୁଲି ପାରୁନି, ମୁଁ ନିଜେ, ତମେ ମତେ ଟିପ୍ସ ଦିଅ, ମୁଁ କେମିତି ପାଠ ପଢିବି, ମୁଁ ସେଇଟା ଭାବୁଛି, କେମିତି ପାଠ ପଢିବି, ମୁଁ କଣ କଲେ ପାଠ ପଢାଟା ହବ, ପଢି ପାରୁନି ମୁଁ, ସେଇଟା हम ହଉଛି टिके ପ୍ରୋବ୍ଲେମ, ଟାଇମ ବି मेडिटेशन ପଳଉଛି। करंतु। ନିଦ ଲାଗୁଛି ମେଡିଟେସନ କଲେ, ମତେ ଶୋଇ ପଡୁଛି ମୁଁ माइंड ଏମିତି ବସି ବସିକି, चलेगा। ଚଳିବ ଲାଭ କଣ ହେଲା ତାହେଲେ।
ଠିକ ଅଛି। ମତେ ଏବେ ଗୋଟେ ଏମିତିକା ସିଚୁଏସନ ଅଛି ମୋର, ଯେମିତି କି ମୁଁ ପାଖାପାଖି ମିନିମମ୍ ସପ୍ତାହେ ନା ମତେ ଫ୍ୟାମିଲି ଦରକାର, ନା ମତେ ଫୋନ ଦରକାର, ଏକ୍ସାମ ତ ବହିର ନାମ ନିଶାନ ନାହିଁ। ମତେ ଜଣେ ବି କିଏ ଫୋନ କରିକି କହିବନି ଏଇଟା ଆଜି ପଢିବାର ଅଛି, ମାନେ ତୁମେ ମାନେ ଷ୍ଟୁଡେଣ୍ଟ ମାନଙ୍କ କଥା କହୁନି, ସେଟା ତ ଛାଡ ହେଲା, ମାନେ କେହି କେହି ଟୋଟାଲି ନା ପ୍ରଫେସନାଲି ନା ପର୍ସନାଲି ମତେ କେହି ଦରକାର ନାହିଁ। କେବଳ ମୁଁ ଗୋଟେ ହିମାଳୟ ଭଳିଆ ଜାଗାକୁ ଯିବାକୁ ଚାହୁଁଛି, ଗୋଟେ ଶାନ୍ତିରେ ବସିବି, ନେଟୱାର୍କ ନଥାଉ, ମୁଁ ସେଠି ହଜିଗଲେ ବି ଚଳିବ, ମୁଁ ଆଉ ଏଇ ପୃଥିବୀ ଲୋକକୁ ଫେରିବାକୁ ଚାହୁଁନି। ମାନେ ଏଇଭଳିଆ ମୋର ସିଚୁଏସନ ହେଇଗଲାଣି, ବୁଝିପାରୁଛ ନା ନାଇଁ? ଅବସ୍ଥା ଖରାପ ହେଇଗଲାଣି, କଣ କରିବା ଆଉ। ଅଲଗା ପ୍ରକାର ଡିପ୍ରେସନ ମଣିଷର, ମାନେ ପାଠ ପଢାରେ ଡିପ୍ରେସନ, ପଢି ହଉନି ଆଉ। ହଉ, କେତେବେଳେ ପଢିବି ମୁଁ ଭାବୁଛି, ସକାଳୁ ଉଠି ପଢିବି। ସକାଳୁ ମୁଁ ଉଠୁଛି 4:30, 4:45 ଉଠୁଛି ହେଲା, କିନ୍ତୁ ମୁଁ ଉଠିକି ପୁଣି 6ଟା ବେଳେ ମୁଁ ବେଡରୁ ଓହ୍ଲଉଛି, ମାନେ ମୁଁ ବୁଝିପାରୁନି ସେତିକି ସମୟ ମୁଁ କରୁଥିଲି କଣ। ତ ମାନେ ଏମିତି ନିଦ ବୁଝିପାରୁଛ ନା ନାଇଁ? ମାନେ ମୁଁ ଉଠିଲା ପରେ ମନେ ପଡୁଛି କି ଆଚ୍ଛା ମୁଁ ପୁଣି ଶୋଇ ପଡିଥିଲି। ତ ମାନେ ଏଇଭଳିଆ ତମେ ଭାବ, ଦିନକୁ ତମେ ଏତିକି କ୍ଲାସ ନବ, ତାପରେ ତମର ପେସେନ୍ସ ଥିବ ସ୍କୁଲ ଯାଇକି ପଢେଇବ, ଏଇ ଯାଇ ପଢେଇବ, ସେଇ ଯାଇ ପଢେଇବ, ତାପରେ ନିଜେ ପାଠ ପଢିବି। କିନ୍ତୁ ସବୁଠୁ ବେନିଫିଟ ଜାଣିଛ କଣ? ମୋର ଏକ୍ସାମ ଭଲ ହେବାର, ଯେକୌଣସି ଜିନିଷ ଏକ୍ସାମ ଭଲ ହେବାର ବେନିଫିଟ ମୁଁ ତୁମ ମାନଙ୍କୁ ପଢଉଛି। ଅନେଷ୍ଟଲି, ସତ କଥା। ତୁମମାନେ ଏଟା ମତେ 100 ଥର ପଚାରିବ, ମୁଁ କହିବି ତୁମ ମାନଙ୍କ ପାଇଁ ହିଁ ମୁଁ କ୍ୱାଲିଫାଏ ହୁଏ, ଏଟା ସତ କଥା। ସେଥିପାଇଁ ମୁଁ ସବୁବେଳେ କୁହେ କି ତୁମରି ମାନଙ୍କ ପାଇଁ ହିଁ ଆମେ ମାନେ କୋଉଠି ନା କୋଉଠି ତୁମେ ନା ମତେ ହେଲ୍ପ କର, କୋଉଠି ନା କୋଉଠି, ଏଭ୍ରି ଜାଗାରେ 100 ରୁ ତୁମେ ମାନେ ମତେ 70% ପାଖାପାଖି ହେଲ୍ପ କର, ଆଉ 20% ମୁଁ ପାଠ ପଢେ, ଆଉ 10% ଭଗବାନ, ଜୟ ମାତା ଦି। ବୁଝିପାରିଲ ନା ନାଇଁ? ବୁଝିଲ ନା ରେ? ହଁ, ଶୋଇପଡ଼ିଲଣି, ଆଗକୁ ପଢିବା। ଆଜ୍ଞା ମ୍ୟାମ୍। ନା ମ୍ୟାମ୍ ଶୋଇନୁ। ଶୋଇନୁ ମ୍ୟାମ୍। ହଁ, ଆଜ୍ଞା ଶୁଅ। ମ୍ୟାମ୍। ତାପରେ ଆସିଲା ସବଜେକ୍ଟ ଟପିକ। ଏପଟେ ଦେଖ ତୁମର ଅଣ୍ଡରଷ୍ଟାଣ୍ଡିଂ ହେଲା। ତ ଏଇଠି ଦେଖ ସବଜେକ୍ଟ ଆଉ ଓବ୍ଲିକ୍ ଦିଆହେଇଛି ଟପିକ। ଏଇଠି ଦେଖ ଗୋଟେ କମ୍ପ୍ଲିକେଟେଡ ବାଲା ସିଚୁଏସନ ଅଛି, ତୁମେ ମନେ ରଖିଥିବ ପ୍ରଥମ ଅଧ୍ୟାୟ ହେଲା, ତମର ୟୁନିଟ କୁହାଯାଏ ତାକୁ। ତା ଦେହରେ ପୁଣି ପ୍ରଥମ ପାଠ, ଦ୍ୱିତୀୟ ପାଠ, ତୃତୀୟ ପାଠ, ସମସ୍ତେ 10th କ୍ଲାସ ଜିଓଗ୍ରାଫି ପଢିଛ ନା? ଦେଖିଥିବ ନା କେମିତି ସବୁ ଅଛି, ପ୍ରଥମ ପାଠ, ଦ୍ୱିତୀୟ ପାଠ, ତୃତୀୟ ପାଠ। ତ ଗୋଟେ ଗୋଟେ ଆଜ୍ଞା ଲେସନ କୁହନ୍ତି। କଣ କହିବା, ଆମେ ଗୋଟେ ଗୋଟେ ଲେସନ ହେଲା, ବା ଆମେ କହିବା ଚାପ୍ଟର। ୟୁନିଟ କୁହାଯାଏ 1 କୁ, ମାନେ ଯୋଉ ପ୍ରଥମ ଅଧ୍ୟାୟ, ତା ଭିତରେ ଆମେ କହିବା ଚାପ୍ଟର 1, ଚାପ୍ଟର 2, ଚାପ୍ଟର 3, ନହେଲେ ତ ଲେସନ ବି କହିପାରିବ। ମୁଁ ଜାଣିଛି ଏ ଦିଟା କୁହାଯାଏ, ବାକି ଆଉ ତୁମେ ଯଦି ଜାଣିଥିବ ଓକେ। ଏଇଟା ସବୁବେଳେ ମନେ ରଖିଥାଅ, ସବଜେକ୍ଟ ଆଉ ଟପିକ। ସବଜେକ୍ଟ ହଉଛି ତୁମର ଏକ୍ସାମ୍ପଲ ଜିଓଗ୍ରାଫି, ଟପିକ ତା ଦେହରେ କଣ, ମୁଁ ଗୋଟେ ରିସୋର୍ସେସ ପଢେଇଲି, ତା ହଉଛି ଟପିକ। ସେଥିରେ ତୁମେ କି ୱାର୍ଡସ ବାଛୁଛ, କଣ କଣ ହାର୍ଡ ୱାର୍ଡସ ଅଛି, କି କନସେପ୍ଟ, ଯେମିତି କି ମୁଁ ତୁମମାନଙ୍କୁ କହେନି କି ଯେମିତି କି ଇମୋସନ, ନାଇଁ ରହିଥା, କୋଉଠି ଗୋଟେ ଏଇଠି ଗୋଟେ ଥିଲା, କନସେପଚୁଆଲ ଅଣ୍ଡରଷ୍ଟାଣ୍ଡିଂ ର ମାନେ ହଉଛି ଡିପ୍ ଅଣ୍ଡରଷ୍ଟାଣ୍ଡିଂ, କ୍ଲିୟର ଅଣ୍ଡରଷ୍ଟାଣ୍ଡିଂ। ଯେମିତି ମୁଁ ତମ କି କନସେପ୍ଟଟା କହିଲି, ୟାର ଇଜି ଫର୍ମାଟଟା କହିଲି, ତ ତାକୁ କୁହାଯାଏ ତମର କଣ, କି କନସେପ୍ଟ। ଆଉ କି ୱାର୍ଡସ ମାନେ, ଯେମିତି ତୁମେ କନସେପଚୁଆଲ ର ଗୋଟେ କି ୱାର୍ଡ ତୁମେ ଏଟା ବୁଝିପାରୁନ, ତା ଆନ୍ସରଟା, ତା ମିନିଂଟା କଣ ହବ, ଏଟା କି ମୁଁ ତାକୁ କହିଲି କି ଡିପ୍। କନସେପଚୁଆଲ ମାନେ ପୁରା କନଫ୍ୟୁଜନ ନଥିବ, ପୁରା କ୍ଲିୟରାନ୍ସ ଥିବ, ଏଟା ହେଲା ତୁମର କି ୱାର୍ଡ। ଆଉ ଷ୍ଟେଟମେଣ୍ଟ, ତୁମକୁ ଗୋଟେ ଷ୍ଟେଟମେଣ୍ଟ ଦିଆଗଲା, ମାନେ କେମିତି ଏଟା ଗୋଟେ ଦିଆଯାଇଛି ତମ ଲାଇନଟା ହେଲା, ରିଡିଂ ଦ ଗିଭେନ ଟେକ୍ସଟ, ଅଣ୍ଡରଷ୍ଟାଣ୍ଡିଂ ଇଣ୍ଟରପ୍ରିଟେସନ। ଏଟା ପଢିକି ମୁଁ କିଛି ବୁଝିପାରିଲିନି, ତ ଏଇ ସେଣ୍ଟେନ୍ସଟାକୁ ଯେତେବେଳେ ମୁଁ ବୁଝଉଛି, ସେଇଟା ହଉଛି ତୁମର ଷ୍ଟେଟମେଣ୍ଟକୁ ବୁଝେଇବା ବା ଗୋଟେ ଲାଇନଟାକୁ ବୁଝେଇବା। ଏବେ ବୁଝିପାରିଲ କଥାଟା କଣ? ମୁଁ ପୁରା ଡାଇଗ୍ରାମଟା ବୁଝେଇଲା ପରେ ଜାଣିପାରିବ କଣ ପାଇଁ କହୁଛି ଏଟା। ଅଣ୍ଡରଷ୍ଟାଣ୍ଡିଂ ରେ କଣ ଆସିଲା, କନସେପଚୁଆଲ ଅଣ୍ଡରଷ୍ଟାଣ୍ଡିଂ ମାନେ ପୁରା ଓଭରଅଲ ଡିପ୍ ଅଣ୍ଡରଷ୍ଟାଣ୍ଡିଂ, ସବୁ ଜିନିଷ ତମେ ବୁଝିଥିବ। ଏତେ ତୁମେ କ୍ଲାସିଫିକେସନ ଆସୁଛି, ଅଧା ଅଧା କରିକି ବୁଝିବ ନା, ଆଜି ଗୋଟେ ପାରାଗ୍ରାଫ, କାଲି ଗୋଟେ ପାରାଗ୍ରାଫ, ତାପରେ ଗୋଟେ ପାରାଗ୍ରାଫ, ଏମିତି ପଢାଯାଏ। ପୁଣି ରିଜନ, କଣ ପାଇଁ ଏମିତି ହେଇଥିଲା, ଏଇ ଗପରେ, ଏଇ ପାଠରେ, ଏମିତିରେ। ସିମିଲାରିଟି, କଣ କଣ ଆମେ ସାମଞ୍ଜସ୍ୟ ଖୋଜୁଛେ, କି ଯେମିତି ତମର ରିନ୍ୟୁଏବଲ ରିସୋର୍ସେସ ଆଉ ତମର ଆସିଗଲା କଣ ସେଟାରେ, କି ତା ଇଂଲିଶ ଟା କଣ ଭୁଲିଗଲି, ଗଚ୍ଛିତ ସମ୍ବଳର ଇଂଲିଶ ଟା କଣ, ଷ୍ଟୋରେଜ, ନାଇଁ ସଡନ ଭୁଲିଗଲି, ଗଚ୍ଛିତ ସମ୍ବଳର ଇଂଲିଶ ଟା ପୋଟେଣ୍ଟାଲ କଣ ଗୋଟେ ପୋଟେନ୍ସିଆଲ, ମୋର ନା ମନେ ତ ନାହିଁ। ମନେ ନାହିଁ, ମୋର ବି ମନେ ପଡିଲାନି, ଭୁଲିଗଲି। ଆଚ୍ଛା ଛାଡ, ଠିକ ଅଛି, ହଉ ମୁଁ ଓଡିଆରେ କହିଦଉଛି। ଯେମିତି ତମ ନବୀକରଣ ଯୋଗ୍ୟ ସମ୍ବଳ ଆଉ ତମର ଗଚ୍ଛିତ ସମ୍ବଳ ଭିତରେ କିଛି ସିମିଲାରିଟିସ୍ ଅଛି କି? ମୁଁ ଏଟା ଯୋଉ ଖୋଜୁଛି, ମାନେ ମୁଁ କହୁନି କି ସିମିଲାରିଟିସ୍ ଅଛି, ମୁଁ ଏହା କହୁଛି କି ଆମେ ଖୋଜୁଛେ କି ଦିଟା ଭିତରେ କାଳେ ସିମିଲାରିଟିସ୍ ଅଛି। ଠିକ ଅଛି, ତ ଏଇଟା ହଉଛି କଥା। ଏଟା ହେଲା ତମର ଡିଫରେନ୍ସେସ୍, ସିମିଲାରିଟି। ତାପରେ ଆସିଲା ଡିଫରେନ୍ସେସ୍, ନାଇଁ ଟୋଟାଲି ଅଲଗା, ନବୀକରଣ ଯୋଗ୍ୟ ସମ୍ବଳ ଅଲଗା, ନବୀକରଣ ଅଯୋଗ୍ୟ ସମ୍ବଳ ଅଲଗା, ଦିଟାକୁ ପୁରା ଓଲଟା।
ଏକ୍ସାମ୍ପଲ୍ସ ଯେମିତି ପିଲାମାନେ କହିଲ ନବୀକରଣ ଯୋଗ୍ୟ ସମ୍ବଳର କଣ ହବ, ଅଯୋଗ୍ୟ ସମ୍ବଳର କଣ ହବ, ତ ଦୁଇଟାକର କଣ ଏକ୍ସାମ୍ପଲ ସେମ୍ ଥିବ? ନାଇଁ, ଓବିୟସଲି ଅଲଗା। ତାପରେ ଆସିଲା ଏକ୍ସପ୍ଲେନିଂ। ଏମିତି କାହିଁକି ହେଲା, କଣ ପାଇଁ ଏଇଟା ହବ, ଏକ୍ସପ୍ଲେନ କରୁଛ। ସିମ୍ପଲ। ସବୁ ୱାର୍ଡ ଗୁଡାକ ଆଇ ଥିଙ୍କ ବୁଝିପାରିଥିବ। ଏବେ ଦେଖ ଦିଟା ଯାକ ଜଏଣ୍ଟ କରିକି ଆସିଗଲା ତୁମର ପ୍ରୋସେସ, ଆକ୍ଟିଭିଟିଜ, ରୋଲ ପ୍ଲେ, ଡିସ୍କସନ, ପ୍ରୋଜେକ୍ଟ। କେମିତିକା ଆମେ ପିଲାକୁ ପାଠ ପଢେଇବା ସୋସିଆଲ ସାଇନ୍ସ ରେ, ଗୋଟେ ସବଜେକ୍ଟ ଗୋଟେ ଟପିକ କୁ। ସିମ୍ପଲ କଥା, କେମିତି ତୁମେ ସବଜେକ୍ଟ ଟପିକ ଚୁଜ କରିବ, ତା ଭିତରେ ଏତିକ ସବୁ ପଏଣ୍ଟ ଆସିଲା ସବଜେକ୍ଟ ଟପିକ ରେ, ପୁଣି ଅଣ୍ଡରଷ୍ଟାଣ୍ଡିଂ ରେ କଣ କଣ ପଏଣ୍ଟ ଆସିଲା ଦେଖିଲ। ଆଉ ଟିକେ ଏମିତି କରିଦଉଛି, ହଁ ଏଇଟା ହଉଛି ଦେଖ ଏକାଡେମିକ ଷ୍ଟାଣ୍ଡାର୍ଡ ରେ ପଏଣ୍ଟ ତୁମକୁ କୁହାଗଲା, ପୁଣି ଡାଇଗ୍ରାମ ସହିତ ବି କୁହାଗଲା। ତାପରେ କି ତୁମେ କଣ କରିବ, ଫାଷ୍ଟ ପ୍ରୋସେସ ଷ୍ଟାର୍ଟ କରିବ, ପଢେଇବା ଷ୍ଟାର୍ଟ କରିବି, ଆକ୍ଟିଭିଟିଜ ରୋଲ ପ୍ଲେ କରିବି, ଡିସ୍କସନ କରିବି, ଲାଷ୍ଟ ପ୍ରୋଜେକ୍ଟ ତାକୁ ଦେବା, ଯୋଉ ହୋମୱାର୍କ କହନ୍ତି ହେଲା, ପ୍ରୋଜେକ୍ଟ ହଉ ହୋମୱାର୍କ ହଉ ସେଟା ତୁମେ ଡିପେଣ୍ଡ କର। ଏବେ ବୁଝିଲ, ସମସ୍ତେ କ୍ଲିୟର ହେଲା ଡାଇଗ୍ରାମ ସହିତ? ଆଜ୍ଞା। ଆଜ୍ଞା ମ୍ୟାମ୍। ରେକମେଣ୍ଡେशंस ऑफ कोठरी कमिशन। कोठरी कमिशन अनुसार, कोठरी कमिशन टा 1964 और 66, खाली ईयर टा मन रखी दियो। अकॉर्डिंग टू कोठरी कमिशन, डीएस कोठरी थिले तांकर चेयरमैन ई कमिशन रो। तुम कहूची सुनो, कि अनम्यूट कर दीजिए, पुणी म्यूट करो। एतिकी तमे खाली मन रखी थाओ, डिफरेंट टाइप रो एजुकेशन कमिशन अछि, राधाकृष्णन कमिशन, कोठरी कमिशन, मुदालियर कमिशन, एमिति बहुत प्रकार कमिशंस अछि। जो माने कि किए सेकेंडरी एजुकेशन को, किए प्राइमरी, किए हायर सेकेंडरी, किए अपर प्राइमरी, किए तुमर जो यूनिवर्सिटी लेवल कथा, किए कोन कहउथिले कि आमे एजुकेशन को इंप्रूवमेंट करबा। किंतु एनपी गोटे ही एजुकेशन पॉलिसी जे कि सब गुड़ाक जिनस को कहला, प्राइमरी, अपर प्राइमरी, सेकेंडरी, हायर सेकेंडरी, तुम जा करछ को सब जाक स्टेज को से कहला इंप्रूवमेंट कर। एटा एबे तुम 2020 र कथा मु कहूची। 10 +2 +3 पर भी चेंज हेछि, तुम माने जानछ केते हेछि, को प्रोसेस ता चली छेबे हमरो ना, सेही 10 +2 +2 रसछ, सॉरी +2 +3 रे चेंज हेछि ना नहीं एबे? हाँ मैम। कोन हेछि? आज्ञा मैम। एनईपी 2020 ना ना माने जो 10 +2 +3 टा चेंज हेकि कोन हेछि, मु सेडा पचारछि। 5 + 3 + 3 + 4 ଅଛି। सियोर छ एटा पूरा? आज्ञा आज्ञा मैम। मैम। 100% सियोर तो? डाउट आज्ञा। अछ? तो एते पई टिके अपडेट समस्ते नौ था। बुझी परलो कोन कोन जिंस आसीची? तो सेई सॉरी दृष्टिरू मैम, टिके कोठरी प्लीज कमिशन, एक्सप्लेन करिवे कि बुझी पारलिनी, माने ना कोन ना मु चेंज को होथले। आगे ना ना मु हाँ हाँ मु सेटा कहूथिली कि तुमरो जो एनपी कुह कि एनईपी दीटा जाको एका ही हैला, एनपी ही तो बेसिक कहा जाए, नेशनल पॉलिसी एंड एजुकेशन हैला। तो सेइथिरे तुमरो आसीची 2020 रे 10 +2 +3 थिला, माने 2020 पर्यंत हैला। 2020 मसे जाके 10 +2 +3 सिस्टम थिला कि नहीं? हमर बेसिक एजुकेशन आगे मैम, सिस्टम कोन थिला? 10 +2 10 +3। + 2 + 3, यस मैम। हाँ, एबे रिसेंटली कोन हेछि 5, तापर कोन हेछि मु तुमन को पचरली कोन हेइथिला? 5 + 3 + 3 + कोन 4 ना 4 1 ना 2? 4 4 मैम। मैम। हाँ, तो अच्छा एते एते जिंस, हाँ एते जिंस डिटेल्स जानिबा दरकार नै, मु खाली एई जिंसटा तुमको कहूची, मु खाली एई जिंसटा कहूची कि डिफरेंट कमिशंस तुमको रेकमेंडेड करे कि किए कहूची प्राइमरी टाको पढा 6 रु 14 वर्ष पढा, डिसेबल चाइल्ड मान को 18 वर्ष अच्छी जानछ ना नहीं? डिसेबल चाइल्ड मान को 18 वर्ष हैला। तो 6 रु किए को 14 वर्ष पर्यंत कर प्राइमरी टाको दियो, किए कोची यार खाली प्राइमरी देले केमिति हबो, पुଣି सेकेंडरी टा किए पढिबो, सेकेंडरी दियो, किए कोची हायर सेकेंडरी दियो, किए कहलानी यूनिवर्सिटी दियो, किए कहलानी वोकेशनल एजुकेशन दियो। तो एई जो कोठरी कमिशन तमरो बेसिक एजुकेशन जोडा कि तमरो जो 6 रु 14 वर्ष कथाटा सेइथिरे कहिथिला, आ ता सहित कोन कोन कहितला मु कहूची, ता सहित कोन कोन कहितला तुमे व्यस्त होनी कहूची। प्रोडक्टिविटी इंक्रीज हबो, माने आउटकम बाहरिबो, माने कि जेमती कि इनपुट तुमे दउछ ना, आउटकम डबल बाहर कर।
ପିଲାଙ୍କୁ ଆମେ ସଫିସିଏଣ୍ଟ ପାଠ ପଢେଇବା ମାନେ ଭଲ ସେ ପାଠ ପଢେଇବା ଯେମିତି ଗୋଟେ ତାକୁ ମାନେ ପ୍ରଡକ୍ଟ ଯେମିତି ବାହାରିବ ମାନେ କି ତାକୁ କଣ କହନ୍ତି ଓଡିଆରେ ରହିଥା ସେ ଆମେ ତାକୁ ବର୍ଷ କଲେ ସମ୍ପୂର୍ଣ୍ଣ କରିକି ଛାଡିବା ମାନେ କାପାବଲ ବନେଇକି ଛାଡିବା ବୁଝିପାରୁଛ ନା ନାଇଁ ତାର ଭିତରେ କାପାସିଟି ପୁରା ଭରିଦବା ଆମେ ହେଲା ନା ଏବେ ବୁଝିପାରିଲ ସମସ୍ତେ ଏଇଟା ହଉଛି ତାର ଥିଲା promoting social and national integration just ୟାର explanation ଜଣେ ଯଦି ପ୍ରଡକ୍ଟିଭିଟି ଭରିବା ପାଇଁ ଚାହୁଁଛି ଜଣଙ୍କ ଭିତରେ ତାମାନେ କଣ ଖାଲି ପାଠଟାକୁ ଭରିଦେବି ମୁଁ 100% କେମିତି ହବ ମୋରାଲ ଆକ୍ଟିଭିଟି ହେଲା ସୋସିଆଲ ସବୁ ପ୍ରକାର ନା କଲଚର ତମର ଯେତିକ ସବୁ ଡେଭଲପମେଣ୍ଟ ଚାଇଲ୍ଡ ଡେଭଲପମେଣ୍ଟ ପଢିଥିବ ନା ସୋସିଆଲ ଇମୋସନାଲ ଲାଙ୍ଗୁଏଜ କଲଚରାଲ ମୋରାଲ ପଢିଥିବ ସବୁ 6 ପ୍ରକାର 7 ପ୍ରକାର ଡେଭଲପମେଣ୍ଟ ଅଛି ତୁମର ବେସିକଲି ତ ସେଇଟା ହଉଛି କଥା ସୋସିଆଲ ଆଉ ନ୍ୟାସନାଲ ଇଣ୍ଟିଗ୍ରେସନ ବେଶୀ କରିକି ଆମେ ଆଣିବା ସୋସାଇଟି ପାଇଁ ପଜିଟିଭନେସ ଆଉ ନେସନ ପାଇଁ ତୁମର ଇଣ୍ଟିଗ୍ରେସନ ମାନେ ସମନ୍ୱିତ ଯୋଉଟା ଆମେ କହିବା ବା ୟୁନିଟି ଡେଭଲପିଂ ସୋସିଆଲ ମୋରାଲ ଆଣ୍ଡ ସ୍ପିରିଚୁଆଲ ଭ୍ୟାଲୁ ଆମେ କଣ ଡେଭଲପ କରିବା ସ୍ପିରିଚୁଆଲ ଭ୍ୟାଲୁ ଜଣଙ୍କ ଭିତରେ ଯେମିତି କି ଗଡ କିଛି କରୁନାହାନ୍ତି ମୁଁ ଅଟୋମେଟିକ ପାଠ ପଢିଲି ମୁଁ କ୍ୱାଲିଫାଏ କରିଗଲି ସେମିତି ହୁଏନି ପିଲାମାନେ ଓଭର ପଜେସିଭ କେବେ ହବନି ଭଗବାନ ନା ତୁମର ସବୁ କିଛି ଦେଖିବେ କିନ୍ତୁ ଗର୍ଭଟା କେବେ ଦେଖିବେନି ମନେ ରଖିଛ ନା ନାଇଁ ସେଇଥିଲାଗି କଷ୍ଟ କରିବ ଭଗବାନଙ୍କ ପାଖରେ କି ମୁଣ୍ଡ ପିଟିବ ହେଲେ ଯାଇକି କ୍ୱାଲିଫାଇ ହବ ମନେ ରଖିଥା ଆଜିକା ଦୁନିଆରେ ବିକଜ ଭଗବାନ ତମର ବହୁତ ପରୀକ୍ଷା ନିଅନ୍ତି ଏଇଟା ମୋ ନିଜର ଏକ୍ସପିରିଏନ୍ସ ରୁ ମୁଁ କହୁଛି ହେଲା ବହୁତ କଷ୍ଟ ଗୋଟେ ଜିନିଷଟାକୁ ଆମେ ଆଚିଭ କରିବା ବହୁତ କଷ୍ଟ ତ ମୋରାଲ ଆଉ ସ୍ପିରିଚୁଆଲ ଭ୍ୟାଲୁ ମୋରାଲ ମାନେ ନୈତିକ ଜ୍ଞାନ ବେସିକ ଜିନିଷ ଗୁଡାକ ବେସିକ ତୁମର ବିହେଭିୟର ଆଟିଟ୍ୟୁଡ ପର୍ସନାଲିଟି କିଏ ଗୋଟେ ଅନମ୍ୟୁଟ କରିଦେଇଛି ମତେ ଶୁଣା ଯାଉଛି ଟିକେ ଚୁଙ୍ଗୁ ଚୁଙ୍ଗୁ ଆବାଜ ମ୍ୟୁଟ କରିଦିଅ ତାପରେ ଆସିଲା ଏମ୍ସ ଅଫ ଟିଚିଂ ସୋସିଆଲ ଷ୍ଟଡି ଏମ୍ କଣ ଥିଲା ସୋସିଆଲ ଷ୍ଟଡିର ଟୁ ହେଲ୍ପ ଦ ଷ୍ଟୁଡେଣ୍ଟସ ଟୁ ଆକ୍ୱାର ନଲେଜ ମତେ ଟିକେ ଟାଇମ ଟା କହିବ କେତେଟା ବାଜିଲାଣି ଦେଖୁଥିବ ଟାଇମ ଟା 9ଟା ହେଲା ମତେ କହିବ କଣ 8:45 ସତରେ ତୁମମାନଙ୍କୁ ପଢେଇଲେ ମତେ ଜଣା ପଡେ ଏମିତି ଟାଇମ ପଳେଇଲା ସରି ହଉ ଛାଡ ଜଲ୍ଦି ପଢିବା ଟୁ ହେଲ୍ପ ଦ ଷ୍ଟୁଡେଣ୍ଟସ ଟୁ ଆକ୍ୱାର ନଲେଜ ଅଫ ଦେୟାର ଏନଭାରମେଣ୍ଟ ଆମେ କଣ କରିବା ନା ଷ୍ଟୁଡେଣ୍ଟକୁ ଆମେ ସବୁବେଳେ ଏନାବଲ କରାଇବା କି ସେ ଏକ୍ସପିରିଏନ୍ସ ମାଧ୍ୟମରେ ଶିଖିବ ଦ୍ୟାଟ ଟୁ ବି ଏନଭାରମେଣ୍ଟ ରୁ ନେଚରରୁ ସବୁ ଜିନିଷ ସେ ଶିଖିବ ଟୁ ଡେଭଲପ ଗୁଡ ସିଟିଜନସିପ ଆଣ୍ଡ ଇମୋସନାଲ ଇଣ୍ଟିଗ୍ରେସନ ଆମେ ଗୋଟେ ଭଲ ନାଗରିକ ତାକୁ ବନେଇବା ଆଉ ଇମୋସନାଲ ତା ଭିତରେ ଇଣ୍ଟିଗ୍ରେସନ ମାନେ ଯେମିତି କି ଯେ ଗୋଟେ ଗରିବ ଲୋକଟାକୁ ଦେଖିଲେ ତା ମନରେ ଦୟା ଆସିବ କେମିତି ଆସିବ ତା ଭିତରେ ଇମୋସନ ଅଛି ବୋଲି ଟୁ ଇମ୍ଫାସାଇଜ ଅନ୍ ନ୍ୟାସନାଲ ଆଣ୍ଡ ୱାର୍ଲଡ ୟୁନିଟି ଆମେ ତାକୁ ଏହା କହିବା ଏହା ଇମ୍ପୋର୍ଟାନ୍ସ ଦେବା କି ନେସନ ଫାଷ୍ଟ ପ୍ରାୟୋରିଟି ଦେଶ ପାଇଁ ତୁ କିଛି ବି କରିଦେଇପାରୁ ବାସ୍ ଦେଶ ପାଇଁ ଯୋଉଟା ଲିଗଲ ତୁ ସେଇଟା ଆଗ କରିବୁ ୱିଦାଉଟ୍ ଏନି ସେକେଣ୍ଡ ଥଟ୍ ରେ ଟୁ ଅଣ୍ଡରଷ୍ଟାଣ୍ଡ ହ୍ୟୁମାନ ରିଲେସନସିପ ସମସ୍ତଙ୍କ ଭିତରେ ଆମେ ଗୋଟେ ଭଲ ରିଲେସନସିପ ରଖିବା ମାନବ ସେବା ହିଁ ମାଧବ ସେବା ଏଇଟା ଭାବିବାର ଅଛି ସମସ୍ତଙ୍କ ଭିତରେ ଗୋଟେ ଗଡ ଅଛି ବୋଲି ଆମେ ଭାବିବା ଏପାଇଁ ହ୍ୟୁମାନ ସହିତ ରିଲେସନସିପ ଭଲ ରଖିବା recommendations of MP 1986 এটা important to bring about physical emotional and ethical integration এটা ethical ହବ ହେଲା ଆମେ ଏଠି କଣ କରିବା ନା ଫିଜିକାଲ ଇମୋସନାଲ ସବୁ ପ୍ରକାର ଇଣ୍ଟିଗ୍ରେସନ ମାନେ କି ଏଇଟା କହିବାକୁ ଗଲେ ଏନପି ତୁମର କହିଥିଲା କି ଗୋଟେ ଚାଇଲ୍ଡ ଭିତରେ ସବୁ ପ୍ରକାର ଇମୋସନ ସବୁ ପ୍ରକାର ଡେଭଲପମେଣ୍ଟ ଦେଖାଯିବା କଥା ଯଦି ଚାଇଲ୍ଡ ଖାଲି ପାଠ ପଢି ଦେଇଛି କିନ୍ତୁ ତା ଭିତରେ ମୋରାଲ ଆକ୍ଟିଭିଟି ନାହିଁ କେମିତି କାହାକୁ ବିହେଭ କରିବ ଜଣା ନାହିଁ କେମିତି ନିଜର ଇମୋସନ କଣ୍ଟ୍ରୋଲ କରିବ ଜଣା ନାହିଁ ବୁଝିପାରିଲ କେମିତି ନିଜ କଲଚରକୁ ସେଲିବ୍ରେଟ କରିବ ଜଣା ନାହିଁ ନିଜ ମାତୃଭାଷା ଆସୁନାହିଁ ତାହେଲେ ହବ ନାହିଁ ବାସ୍ ସିମ୍ପଲ କଥା to inculcate an individual spirit of truthfulness, temperance and courage. ରିଏଲମି କିଏ କଣ ପାଇଁ ତମେ ମ୍ୟୁଟ କରିନ କଣ ଅସୁବିଧା ହେଇଛି କି ତ ସମସ୍ତଙ୍କ ଭିତରେ ଆମେ ଗୋଟେ କଣ ଟ୍ରୁଥଫୁଲନେସ ସତର ସବୁ ଜିନିଷ ଆମେ କହିବା କି ସବୁବେଳେ ତୁ ସତ କହିବୁ କରେଜ ଏନକରେଜମେଣ୍ଟ ଇଜି ୱାର୍ଡ ଗୁଡାକ ଲେଖ ସବୁ ସମସ୍ତଙ୍କ ଭିତରେ ଆମେ ମୋଟିଭେସନ ଆଉ ଗୋଟେ ଆସିଲା କଣ ସତ କଥାଟା ଆମେ କହିବା ତାପରେ ଆସିଲା ତାପରେ ତୁ କଲ୍ଟିଭେଟ ଏ ସ୍ପିରିଟ ଅଫ ହ୍ୟୁମାନିଟି ସିମ୍ପଲ ଲିଭିଂ ସେଲ୍ଫଲେସ୍ ସର୍ଭିସ ଏଣ୍ଡ ସାକ୍ରିଫାଇସ ତ ଏଇଟା କଣ ହେଲା ନା ତୁମେ ହ୍ୟୁମାନିଟି ଗୋଟେ ବେସିକ ସେ ପୁଣି ଅନମ୍ୟୁଟ କରିଦେଲା କି ରେ
ପୁଣି ଅନମ୍ୟୁଟ କଲ ନା କଣ? ଆଜ୍ଞା ମ୍ୟାମ୍। ପୁଣି କି ଅନମ୍ୟୁଟ କରୁଥିଲା? କଣ ପାଇଁ ତୁମେ ଅନମ୍ୟୁଟ କରୁଛ? ବୋଧେ ତାଙ୍କର କଣ ପ୍ରୋବ୍ଲେମ ଅଛି କି କଣ, ସେ ପ୍ରାୟତଃ ଯେତେ ପର୍ଯ୍ୟନ୍ତ କ୍ଲାସ ସରିନି ମ୍ୟୁଟ ରେ ଥାଅ ସମସ୍ତେ। ଠିକ ଅଛି। ତାପରେ ଆସିଲା ତମର କଣ ନା ଟୁ, ହଁ ଏଠି ଜିନିଷଟା ମୁଁ କହିଲି କି ତା ଭିତରେ ସତ କହିବାର ମାନେ ସବୁବେଳେ ସେ ସତ କହିବ। ତା ଭିତରେ ଗୋଟେ ସ୍ପିରିଚୁଆଲ ଆକ୍ଟିଭିଟି, ଆଉ ଗୋଟେ କଣ ନା ଏନକରେଜମେଣ୍ଟ, ସବୁବେଳେ ନିଜକୁ ମୋଟିଭେଟ ରଖିବ, କନଫିଡେନ୍ସ ରେ ରହିବ, ଏନର୍ଜେଟିକ ରହିବ, ପେସେନ୍ସ ରଖିବ, ଏସବୁ ଆକ୍ଟିଭିଟି ଆମେ କରିବା। ଟୁ କଲ୍ଟିଭେଟ୍ ଦ ସ୍ପିରିଟ ଅଫ ହ୍ୟୁମାନିଟି, ମାନବିକତା, ସିମ୍ପଲ ଲିଭିଂ, ଶାନ୍ତ ଭାବରେ ବଞ୍ଚିବ, ମାନେ ସିମ୍ପଲ ମାନେ କି ସରଳ ଜୀବନ ଯାପନ କରିବ। ସେ ସେଲ୍ଫଲେସ୍ ସର୍ଭିସ କରିବ। ନିଜର ପ୍ରଫେସନ ଯୋଉଟା, ସେଥିରେ ତୁମେ ମନି ଇନକମ କରିବାକୁ ପଡିବ, ନହେଲେ ତୁମ ଘର ତ ଚଳିବନି। ବୁଝିପାରିଲ କଥାଟା? ଏବେ ମୋର ପ୍ରଫେସନ ହଉଛି ଟିଚର, ମୁଁ ମାନୁଛି କି ତୁମ ମାନଙ୍କୁ ମୁଁ ପାଠ ପଢଉଛି, ସେଲ୍ଫଲେସ୍ ସର୍ଭିସ କରିବା କଥା, କିନ୍ତୁ ଏଇଟା ମୋ ପ୍ରଫେସନ। ଯଦି ମୁଁ ପଇସା ହିଁ ଆଣିବିନି ତ ମୋ ଘର ଲୋକ କେମିତି ଚଳିବେ, ମୁଁ କେମିତି ଚଳିବି? ଠିକ ଅଛି, କିନ୍ତୁ କିଛି କିଛି ଜାଗାରେ ଆମେ ସେଲ୍ଫଲେସ୍ ସର୍ଭିସ, ମାନେ ଯେମିତିକି ଆମେ ଦାନ ଟିକେ ଦବା। ଗୋଟେ ଆସିଛନ୍ତି ଗୋଟେ ପୁଅର ପର୍ସନ, ତାଙ୍କ ପାଖରେ ଖାଇବାକୁ ନାହିଁ, ତ ମୁଁ ମୋର ଯେତିକି ବି ହବ, ମୋ ପାଖରେ ମନେକର ଖାଇବା ବି ଏବେ ନାହିଁ, ମୁଁ ତାଙ୍କୁ 100 ଟଙ୍କା ଦେଇଦେବି, ଯେତିକି ହେଇପାରିଲା ଦେଲି, 10 ଟଙ୍କାଟେ ବି ହଉ, 5 ଟଙ୍କାଟେ ବି ହଉ ଦେଲି। ତାପରେ ଆସିଲା କଣ? ସାକ୍ରିଫାଇସ୍। ସାକ୍ରିଫାଇସ୍ କରିବାକୁ ପଡିବ। ସାକ୍ରିଫାଇସ୍ କରିବ, ତୁମକୁ ବହୁତ ଭଲ ରିଟର୍ନ ରେ ମିଳିବ, ମନେ ରଖିଥାଅ। ତୁମର ଯଦି ଟିଚରସିପ ହଉନି, ଭଗବାନ ତୁମକୁ ଆଉ ଗୋଟେ କିଛି ରଖିଛନ୍ତି, ଆଉ ବେଟର ରଖିଛନ୍ତି ତାଠୁ। ଏଇଟା ତମେ ଭାବିକି ଚାଲିବା କଥା। କେବେ ବି ଲାଇଫରେ ହାରିବନି କୌଣସି ଜାଗାରେ। ଠିକ ଅଛି, ଏଇ ଜିନିଷଟା ହେଲାନି ମୋର, ତ ଆଉ ଗୋଟେ ଜିନିଷଟା ହବ, ଆଉ ସେଇଟା ଏତେ ଭଲ ହବ, ୟାଠୁ ତୁମକୁ ଡବଲ ଖୁସି ଦବ। ଅନପ୍ରେଡିକ୍ଟେବଲ ଜିନିଷ ହିଁ ତୁମକୁ ଖୁସି ଦିଏ, ପ୍ରେଡିକ୍ଟେବଲ ଜିନିଷ ତୁମକୁ ଲିମିଟେଡ ଖୁସି ଦିଏ। ଏଟା ମନେ ରଖିଥାଅ ଲାଇଫରେ। To provide a background of humanities and social science as essential to relating human touch. ଆମେ ସୋସାଇଟିରେ କଣ ଚାଲିଛି କଣ ନାହିଁ, ସୋସିଆଲ ସାଇନ୍ସ ବିଷୟରେ ତାକୁ ନଲେଜ ଟା ସବୁବେଳେ ଟଚ୍ ରେ ଦଉଥିବା, ମାନେ କି ଡେ ଟୁ ଡେ ଆକ୍ଟିଭିଟିରେ ଆମେ ତାକୁ ସବୁବେଳେ ସୋସିଆଲ ଆକ୍ଟିଭିଟି ସହିତ ମାନେ କୋଅର୍ଡିନେସନ କରୁଥିବା, କି ଆଜି ସୋସାଇଟିରେ ଏମିତି ହେଲା, ଏମିତି ଲୋକମାନେ କରୁଛନ୍ତି, ଏମିତି ଆମେ ସେଲିବ୍ରେଟ କରିବା କଥା, ଏଇଟା ସୋସାଇଟିରେ ଏମିତି ହୁଏ, ଏମିତି ଚାଲିବୁ, ଏମିତି ବସିବୁ, ସୋସାଇଟିର ଲୋକମାନଙ୍କ ସହିତ ଏମିତି କଥା ହବୁ। ଏଇ ଜିନିଷ, ଏଇଟା ଗୋଟେ ପ୍ରୋସେସ ପିଲାମାନେ। ସୋସିଆଲାଇଜେସନ ଟା ଗୋଟେ ପ୍ରୋସେସ, ବା ସୋସିଆଲ ସାଇନ୍ସ କୁ ପଢେଇବା ଗୋଟେ ପ୍ରୋସେସ। ଗୋଟେ ଦିନରେ ପିଲା ସବୁ ଶିଖିଦବନି, ଧୀରେ ଧୀରେ ତାକୁ ଟାଇମ ଲାଗେ। To promote the study of classes and develop pride in national culture and heritage, जो ନିଜର कल्चर को बहुत तमे इंपोर्टेंस देवा, because culture is learned, culture is dynamic, culture is transferable। कल्चर को आमे शिखुचे, आफ्टर बर्थ हमको शिखा जाए, तुम एटा माँ पेटरू शिखिकी आसीना, तुमको आफ्टर बर्थ शिखा जाए केमे तुमे कल्चर सेलिब्रेट करिवो। तुमको ट्रांसफरेबल, एटा होची कोन, गोटे जनरेशन टा आ गोटे जनरेशन आमे ट्रांसफर करूचे। डायनामिक, आमे हमरो सुविधा अनुसार आमे ताकू चेंज करिकी सेलिब्रेट करूचे, जेमिति सुविधा आमे सेमिति सेलिब्रेट करूचे। डायनामिक चेंज, परिवर्तनशील संस्कृति होची परिवर्तनशील। आ कोन ना स्पिरिट ऑफ ब्रदरहुड, भाईचारा समसंग भितरे थिबा कथा। एनसीएफ हैला, नेशनल करिकुलम फ्रेमवर्क 2005 कौन कही टीचर मानकर, देख ये कही से कौची, टू लर्न द रेस्पेक्ट डिफरेंस ऑफ ओपिनियन इन लाइफस्टाइल एंड कल्चरल प्रैक्टिसेस, टू ग्रो अप एज एक्टिव रेस्पॉन्सिबल एंड रिफ्लेक्टिव मेंबर ऑफ सोसाइटी। तुमको गोटे कौन आमे रेस्पॉन्सिबल आउ रिफ्लेक्टिव मेंबर ऑफ सोसाइटी बनिवो। सोसाइटी रे तुमे कौन हबो, गोटे भलो ह्यूमन टे बनिवो। बुझी पाछ ना नहीं? To acquire pleasure in reading by providing them with enjoyable reading material. To acquisition, to question and examine received ideas, institutions and practices. National curriculum framework है यार मेन पॉइंट्स टा तो सेथिरे। अच्छा तुम बुक रे टिके देखिलो, एतिकी ही अछि कि पॉइंट्स टा ना आउ टिके तार देइछि हेडिंग टा रे देखिलो बाबू माने। हो सुनो,
ଗୋଟେ କାମ କର, ମୋ ପାଖରେ ଟିକେ ବୋଧେ ଥିଲା କି କଣ ମୁଁ ଜାଣିନି। ଆଚ୍ଛା ହଉ ରୁହ, ମତେ ଲାଗୁଛି ମୋ ପାଖରେ ଏନସିଏଫ ଆଉ ଏସିଏଫ ର ଆଉ ଟିକେ ତମର ବେସିକ ନଲେଜ ଟା ଥିଲା ବୋଧେ ମୋ ପାଖରେ ହେଲା। ମୁଁ ଟିକେ ଦେଖିବାକୁ ପଡିବ, ଦେଖିକି ମୁଁ ଟିକେ ଫଟୋ ଉଠେଇକି ଟିକେ ସେଦିନ ପଢେଇବି ହେଲା ନେକ୍ସଟ କ୍ଲାସ ରେ। ଓକେ, ତାର ଟିକେ ଯୋଉ ଡେଫିନେସନ ଟା କାହାକୁ କୁହାଯାଏ ମୁଁ ତମକୁ ସେଦିନ ଟିକେ ଦେଖେଇବି, ସେଦିନ ସ୍କ୍ରିନ୍ ସେୟାର କରିକି ହେଲା। ଯଦି ମତେ ମିଳେ ତ, ନହେଲେ ଡାଇରେକ୍ଟ ପଢେଇଦେବି। ଆଜି ଟିକେ ଏଇଟା ଦେଖିଦବା, ଏଇଟା ଟିକେ ଦେଖିଦେ, ଏଇଟା ଇଜି ଅଛି ଦେଖ। एनसीएफ हूँ नेशनल और स्टेट, एससीएफ हूँ स्टेट करिकुलम फ्रेमवर्क है, ये खाली मन रखी तो तुमको कहूँ। तापर आसला तुमर सोशल वैल्यू, देख ये सोशल स्टडीज टीचिंग रे कौन कौन आसीबो, सोशल वैल्यू विषय में पिला को पाठ पढ़ेबा सोशल स्टडी रे। इनफॉर्मेटिव वैल्यू जोड़ा कि मेजर वैल्यू कौन, माने कि सब जिनस मूल्य आमे ताको बतेबा, मूल्यबोध शिक्षा। तापर आसला कल्चरल वैल्यू, कल्चर वैल्यू कौन, वोकेशनल एक्स्ट्रा करिकुलर एक्टिविटी रो वैल्यू टा कौन, मोरल वैल्यू। तापर आसला तुमर ट्रेनिंग फॉर कोऑपरेशन, समस्ते केमते आमे मिसिकी चलिबा ताको आमे ट्रेनिंग दबा ए विषय। नेशनलिस्टिक वैल्यू, नेशन को केमते आमे इंपोर्टेंस दबा तार वैल्यू टा। पुणी आसला इंटरनेशनलिस्टिक वैल्यू, इंटरनेशनल माने कि जोटा कि तुमे निजर जातीयतावाद, तापरे जो आंतरजातीयता माने जोटा कि तुम इंटरनेशनल आउट ऑफ कंट्री सहित तुमे केमते रिलेशन रखिबो, आउट ऑफ कंट्री रो पिला मानक सहित लोक मानक सहित हैला। इंटर रिलेशनलिस्टिक वैल्यू। तापर आसला इंटेलेक्चुअल वैल्यू, तुमर बुद्धि केमिति बढ़िबो। ठीक अछि, एटा होची सोशल स्टडी रे बुद्धिटा का सहित बढ़िबो, माने जेमति कि तुमर ज्योग्राफी विषय तुमे जानिबो, जेमति फिजिकल फीचर्स विषय जानिबो, वाटर हे गला, सॉइल हे गला, एयर हे गला, माउंटेन हे गला, एमति सब सोशल साइंस तो जहा जहा रिलेटेड अछि। तापर हला तुमर कल्चर विषय रे, डिफरेंट फ्रीडम फाइटर्स मानक विषय रे, से माने कोन कोन सब इंसिडेंट तांकर फ्रीडम फाइट देश को स्वाधीन देबा पई से कोन कोन सब करथिले हला, संग्राम गुडाक सेडा सब जानिबो। एडाक सब आसला तुमर सोशल साइंस रे, ए सब टॉपिक गुडाक दिया जे। ता सहित पॉलिटिकल साइंस भी इंक्लूडेड अछि सिविक तुमर पॉलिटिकल साइंस एथिरे तुमे आउट इकोनॉमिक्स कथा भी इधर तुमे कोन जानुचो कि निज देशर अर्थनीति बजेट विषय जानुचो, कोडी केते पैसा खर्च होउची, को एरिया रे केते पैसा मिनिमम एवरेज, एडाक सब जानुचो। तापर आसला तुमर जो तुमर लॉ रूल्स रेगुलेशन सोसाइटी रे आर्टिकल्स हला, फंडामेंटल प्रिंसिपल्स एडाक, फंडामेंटल राइट ड्यूटी एडाक सब जानुचो। साइंटिफिक एटीट्यूड, तुमे तो ज्योग्राफी रे भी हम एक्सपेरिमेंट करूचे, जेमति कि सॉइल ऊपर एक्सपेरिमेंट करले कोटा केते परसेंट अछि, नाइट्रोजन केते परसेंट अछि, तमर ऑक्सीजन केते परसेंट अछि, केमे तुमे जानलो एक्सपेरिमेंट करूचे ना। आ एटा एआर टा जोटा कि साइंस तो रिलेटेड कि नहीं, सेटा तम साइंस रे बुझबो, एटी एआर रे एटी भी आसुची तमर माने कोन सोशल साइंस रे भी आसुची। तो ये साइंटिफिक एटीट्यूड माने एठी हम एक्सपेरिमेंट भी करूचे आ प्रैक्टिकल जिंस भीतर आसुची। एइटा ही डिटेल्स एठी लिखा जाईची गोटे गोटे करिकिना हला। ठीक है, एटा पढ़ी दबो, मु तुमको नेक्स्ट क्लास रे एनसीएफ आ एससीएफ टा कहि देबी, तापर यूनिट 3 में स्टार्ट करबा। ओके, होय तो सॉरी कोन ओपनिंग हाँ, एबे तो माने अनम्यूट करि परिबो। ठीक है, समस्त डाउट क्लियर है ना, किछ असुविधा अछि? मैम ता पूर्वरु दिले स्क्रीनशॉट मारी परनु। स्क्रीनशॉट तुमे नउछ कि और नेक्स्ट आज्ञा क्लास रे नहीं जीवो रे हला, और नेक्स्ट क्लास रे नहीं जीवो हला, मन रखी तो नेक्स्ट क्लास रे मत देखो। मैडम टिके गोटे डाउट थिला। हेलो, हाँ कहंतो। ମୁଁ କହିଲି ମ୍ୟାଡାମ ଯୋଉ 2 ନମ୍ବର ପଏଣ୍ଟ ଟା ଫାଷ୍ଟ ପଢେଇଲେ ଇନକ୍ଲୁଡିଂ ଡିଜାରେବଲ ଆଟିଟ୍ୟୁଡ, ତାର 3 ନମ୍ବର ପଏଣ୍ଟ ଟା ଟିକେ ନା ପଢିବେ କି, ସେଟା ଲିଭି ଯାଇଛି ଜାଣି ହଉନି। रही था डिजायरेबल एटीट्यूड, कोथिरे एबे जोडा वैल्यूज ऑफ सोशल स्टडीज रे ନା टीचिंग रे सेटा पढेइली। ନାଇଁ ଷ୍ଟାର୍ଟିଂ ଯୋଉଟା ପଢେଇଲେ ଫାଷ୍ଟ ସେଇଟାରେ ଲର୍ନିଂ ଆଉଟକମ୍ସ ର 2 ନମ୍ବର ପଏଣ୍ଟ ଟା ଯୋଉ ଅଛି ତାର ଥାର୍ଡ ପଏଣ୍ଟ ଟା थर्ड पॉइंट टा होची ଡେଭଲପିଂ डेवलपिंग ଆଟିଟ୍ୟୁଡ। एटीट्यूड। हाँ, डेवलपिंग एटीट्यूड टू एक्ट इन अकॉर्डेंस, ना सॉरी, एक्ट इन अकॉर्डेंस विथ डेमोक्रेटिक प्रिंसिपल्स एंड वैल्यू। ता माने हाँ, ता माने बुझी पालानी मो सेटा कहूची कि सोसाइटी रे बा हमर नेशन रे जहा जहा हमर रूल्स रेगुलेशन प्रिंसिपल वैल्यू अछि, सेही अकॉर्डिंगली आमे आम भितर एटीट्यूड टा आनिबा। माने हमर संविधान को देखिकी
ଆମର ଯାହା ଯାହା ଆମେ କରିପାରିବା ଆମ ଦେଶ ଯାହା କହିବ ଆମକୁ ଯେତିକି ଦେଶରେ ଲିଗାଲ ଜିନିଷ ଅଛି ଆମ ରିଲିଜନ ଆମକୁ ଯାହା କହୁଛି କି ଆମ ଦେଶ ଯାହା ପାଇଁ କହୁଛି ହେଲା ତ ସେଇ ଜିନିଷଟା ଆମେ କରିବା ରିଲିଜନ ତ ଭୁଲ ହବ ଆମ ଦେଶ ଯାହା କହୁଛି ସେଇ ଆକର୍ଡିଂଲି କରିବା ଆଜ୍ଞା ଏକୋଡାନ୍ସ କଥା ହଁ ସେଟା ଲିଭି ହେଇଥିଲା ଠିକ ଅଛି ଓକେ ଥ୍ୟାଙ୍କ ୟୁ ଏଭରିवन ଗୁଡ୍ ନାଇଟ୍ ଅଲ୍ ଅଫ୍ ୟୁ थैंक यू मैम गुड नाइट Thank you, ma'am. Good night, ma'am. Thank you, ma'am. Thank you, ma'am. Good night. Thank you, ma'am.